नमस्कार, मुँ सारिका सराफ ब्लेसिंग्स टीम तरफ समस्त स्वागत जनाऊँगी यही स्वाध्याय सीरीज रे। आउ सब सर्वप्रथम आम ब्रह्म ऋषि पिता माँ पत्री जी को कोटि कोटि नमन करुची। तापरे जिते एस्ट्रल फिजिकल मास्टर्स अच्छा से समस्त को एक्नॉलेज करी कोटि कोटि वंदन करुची। आउतापरे आम महादष्टा टीम रो स्वर्णलता मैम आउ साई कृष्ण तेजा अनुराधा मैम वेंकट गारु समस्त को बहुत बहुत धन्यवाद जनाऊँगी आम मान को यही सुजोग देले जे आम माने इत्ते भल सब स्पिरिचुअल बही गुड़ा को ओडिया रे अनुवाद करी समस्त आगे रे प्रस्तुत करुचे। जमीती कि मु आगे भी शेयर करी ध्यान प्रचार प्रसार काम रे लागी इत्ते वर्ष हेलाणी गोटे गोटे अनमोल रत्न आम सांगे जोड़ी चलिए आउ एमती ही तैयारी हेला आमर ब्लेसिंग्स टीम। तो आज मु जो अनमोल रत्न को आपन को सामना रे प्रस्तुत करी ता ना होची पद्मजा पाणिग्राही। पद्मजा विषय रे जित्ते कही भी सित्ते कम से इत्ते प्रतिभाशाली इत्ते सुंदर मन इत्ते सुंदर प्रकृति जे मो पाखरे किछि शब्द नाही ताकू व्याख्या करबा पाए मोर हृदय रु ताकू बहुत भलो पाए आ ताकू आमो सानिध्य रे आमो ब्लेसिंग्स टीम रे पाइकिरी मु बहुत बहुत गर्वित। आमे समस्त तार उपस्थिति रु बहुत बहुत गर्वित। से बहुत सिंपल स्ट्रेट फॉरवर्ड पर्सन अछि तार किछि भी एमती नाही जे मन रे किछि रहिबो बाहर रे किछि रहिबो आ तार एही क्वालिटीटा मते सबुठ भलो लागे। तो आज से जो बहीटा आपन को सामना रे ओडिया रे अनुवाद करी कि प्रस्तुत करूची से बही होची नन अदर देन निर्वाण शतकम एंड इट इज गिवन बाय नन अदर देन आदि शंकराचार्य। तो मु आदि शंकराचार्य को एनर्जीज को आमंत्रित करूची पिता महापत्री जी को एनर्जीज को आमंत्रित करूची महावतार बाबा जी को एनर्जीज को आमंत्रित करूची बुद्धा और सेट मास्टर्स को एनर्जीज को आमंत्रित करूची सबु एस्ट्रल और पिरामिड मास्टर्स को एनर्जी को आमंत्रित करूची। आओ बेसी किछि न कहे कि ओवर टू पद्मजा विद अ ब्यूटीफुल ट्रांसलेशन ऑफ निर्वाण शतकम। ओवर टू यू पद्मजा। नमस्कार समस्त बहुत बहुत नमस्कार बहुत धन्यवाद सारिका मो सुंदर शब्द प्रयोग कर बहुत बहुत धन्यवाद। आसतु आम आदि शंकराचार्य रचित कविता गोटे सुंदर कविता निर्वाण षटकम विषय जानवा कि पूर्व टिके मो जर्नी विषय कही दिए स्पिरिचुअल जर्नी मोर आध्यात्मिक जत्राटा स्टार्ट है गत डिसेम्बर मसरे এই দশ এগার মাসর মোর অনুভব ধ্যান সহিত কিন্তু বহুত সুন্দর ভাবে মোর বহুত সারা অনুভব হয়েছে এই ধ্যান মাধ্যমে আউ মোর ধ্যানরে মোর মোর ফ্রেন্ড গাইড মোর গুরু এই সারিকা সারিকা মতে ধ্যান শিখাইলে তারপরে ধ্যান শিখি সারা পরে মানে ধীরে ধীরে নিজ নিজের অনুভূতি নিজের চেষ্টা নিজের ইচ্ছা সহিত সব ভগবানকৰ ইচ্ছা বি কহিবি কিম্বা আমি এনেজি আমি অদ্বৈতক ফলো কৰুছে তো আমাৰ সেই আমাৰ যে সুপ্ৰিম পাৱাৰ কহিলে যাহা বি কহিবা আমি তাকু হি মোৰ এটাক পাই মু বহুত সারা ৰুচিৰ ঋণী আৰু এতে যেমতি মোৰ প্ৰথমে ধ্যান শিখিবা যেতিয়া আৰম্ভ কলি প্ৰথমে মো পাখু আছিলা কৰ্ম এণ্ড ৰিইনকাৰ্নেশ্যন বহিটাকু ওড়িয়াৰে হিন্দীৰে কহিবা পাই আমার গ্রুপ আমার সোসাইটি ভিতরে হোলা তো আমার গ্রুপের বহু জন বহি পড়ু নথিলে সেতিবেলে মতে সেটা পড়িকি অনুবাদ করিয়া পাই আসিলা কিন্তু সেটা আসিলা পরে এতে সুন্দর সুন্দর অনুভূতি হেলা আউ যে তারপরে আসিগলা আমার করোনা করোনা পরে মেডিটেশন আমার গ্রুপ মেডিটেশন করুথুলু বাহারে আমার সুন্দর গার্ডেনটে অছি সেটি করুথুলু সেটা বন্ধ হেগলা বন্ধ হেলা পরে আমি এই জুম মাধ্যমে কানেক্ট হলু যেতবে আমি জুম মাধ্যমে কানেক্ট হলু সেতবে ফের বহি বহি স্বাধ্যায়টা আমার অধুরা রহিলা স্বাধ্যায়কে পুরা করিয়া পে জুমরে রেকর্ডিং স্টার্ট হেলা আমার রেকর্ড আমি রেকর্ডেড আমি আমি যে কর্ম বহিটাকে রেকর্ড করিবা আরম্ভ করি এই রেকর্ডিং চালি থাকে তারি ভিতরে এই এপ্রিল মাস কথা মতে হঠাৎ করে আমার ঘরে নির্বাণ শতকম বাজু থাকে
ସବୁବେଳେ ଶୁଣୁଥାଏ ମୁଁ ନିର୍ମାଣ ସୂଟକୁ ଶୁଣୁଥାଏ ସମସ୍ତେ ଯେତିକି ଯୋଉ 9th-10th ରେ ସାଂସ୍କ୍ରିଟ ହିସାବରେ ଆମେ ଯେତିକି ପଢିଛେ ଯେତିକି ବୁଝିଛେ ସେଇ ହିସାବରେ ମୋର ବି ସେତିକି ହିଁ ଆଇଡିଆ ତ ସେଇ ହିସାବରେ ମୋର ସେତିକି ନଲେଜ ରେ ମୁଁ ଏଇ ନିର୍ମାଣ ସୂଟକୁ ଶୁଣିଥିଲି ଆଉ ସେତିକି ହିଁ ବୁଝିଥିଲି କିନ୍ତୁ ତାପରେ ମୁଁ ଗୋଟେ ଥର ବମ୍ବେ ସେସନରେ ଗୋଟେ ସକାଳ ବେଳେ ହଉଥାଏ ସେଠି ସେସନରେ ଯାଉଥିଲି ସେଇଠି ସେ ସେକେଣ୍ଡ ଶ୍ଲୋକଟାକୁ ଏକ୍ସପ୍ଲେନ୍ କଲେ ସେଇ ଯୋଉ ସେକେଣ୍ଡ ଶ୍ଲୋକରେ ସପ୍ତ ଧାତୁର ଶବ୍ଦର ୟୁଜ୍ ଆସିଲା ଆଣ୍ଡ ସପ୍ତ ଧାତୁର କରେକ୍ଟ ମିନିଂଟା ବୁଝେଇଲେ ସେ ପର୍ଯ୍ୟନ୍ତ ମୋର ସପ୍ତ ଧାତୁ ମାନେ 7 metals ହିଁ ଆଇଡିଆ ଥାଏ ମୁଁ ସପ୍ତ ଧାତୁ ବଡି ହିସାବରେ ରିଲେଟ୍ କରିକି ଚିନ୍ତା ହିଁ କରିବ ତ ମତେ ସେଦିନ ମୋର ମନ ଭିତରେ ଆଗ୍ରହ ଷ୍ଟାର୍ଟ ହେଲା କି ମୁଁ କରିବି ପଜ୍ କରି ସକୁ ସେଇ ନିର୍ମାଣ ଷଟକମ୍ ଯେତେବେଳେ ମୋ ପାଖକୁ ଆସିଲା ସେତେବେଳେ ମୁଁ ତ ସପ୍ତଧାତୁ ଯେମିତି କହୁଥିଲି ସପ୍ତଧାତୁର କରେକ୍ଟ ମିନିଂଟା ମୁଁ ବୁଝିବାର ଇଚ୍ଛାଟା ମୋ ଭିତରେ ଜାଗ୍ରତ ହେଲା ସିଏ ବି ଏତେ ସୁନ୍ଦର ମାନେ ଏତେ ତା ଭିତରେ ଗୁଢ ତତ୍ଵ ଅଛି ମତେ ସେ ପର୍ଯ୍ୟନ୍ତ ଆଇଡିଆ ହିଁ ନଥିଲା ଆଉ ତାପରେ ମୁଁ ଧୀରେ ଧୀରେ ମୁଁ ଗୁଗଲ ୱିକି ୟୁଟ୍ୟୁବରେ ରିସର୍ଚ୍ଚ କରିବା ଆରମ୍ଭ କଲି ଏଇ ତିନିଟା ମୋର ଆରମ୍ଭରୁ ବି ଅଭ୍ୟାସ ଏନିଥିଙ୍ଗ ଜାଣିବା ପାଇଁ ଇଚ୍ଛାଟା ହେଲେ ମୋର ଏଇ ତିନିଟା ମୋର ସାଙ୍ଗ ତ ସବୁବେଳେ ମୁଁ ରିସର୍ଚ୍ଚ କରେ କରିଲି କିନ୍ତୁ ତା ଦେହରେ ମତେ ମୁଁ ଯାହା ବୁଝିଥିଲି ପ୍ରଥମରୁ ଡେଫିନେଟଲି ତା ଭିତରେ ଚେଞ୍ଜେସ ଆସିଗଲା ଭଲ ଆସିଲା ସେଇ ସମୟରେ ମତେ ହଜବେଣ୍ଡ କହିଲେ ତୁମକୁ ଏତେ ଭଲ ଲାଗୁଛି ତ ତମେ ଏଟାକୁ ଏକ୍ସପ୍ଲେନ୍ କରୁନ କାହିଁକି ମୁଁ ଯେତେବେଳେ ସେତେବେଳେ ଯେତେବେଳେ ମୋ ମନରେ ଏଟା ଜାଗ୍ରତ ହେଲା ହଁ ମୁଁ କାହିଁକି କଲେ ହବ ତ ସେତିକିବେଳେ ସାରିକା କହିଥାନ୍ତି କି ଆମକୁ ରେକର୍ଡ କରିବାର ଅଛି ସ୍ୱାଧ୍ୟାୟ ଓଡିଆ ଗ୍ରୁପ ପାଇଁ ମୁଁ କହିଲି ହଉ ହଠାତ୍ କିନା ମତେ ଲାଗିଲା ଯେ ମୁଁ ସାରିକାଙ୍କୁ ଫୋନ କଲି ଆଉ କହିଲି କି ମୁଁ ଏଟା ରେକର୍ଡ କଲେ ଏଇଟା କଲେ ହବ କି ତ ସେଠୁ ସିଏ କହିଲେ ହଁ ଏଇଟା କରିବ ଯଦି ଇଚ୍ଛା ଅଛି ତୋର କର ତ ସେଇଠୁ ଆରମ୍ଭ ହେଲା ତାର ପ୍ରକ୍ରିୟା ସେଥିରୁ ମୋ ପ୍ରିପାରେସନ ଷ୍ଟାର୍ଟ ହେଲା ମୁଁ ଦେଖିବା ଆରମ୍ଭ କଲି ବୁଝିବା ଆରମ୍ଭ କଲି ବହୁତ ସାରା କଷ୍ଟ ବି ଫେସ୍ କରିଛି ବହୁତ ଗୁଡାଏ ଜିନିଷ ବୁଝିବା ପାଇଁ ବି ମତେ କଷ୍ଟ ବି ହେଇଥିଲା କାରଣ ପଞ୍ଚକୋଶ ଏସବୁ ଜିନିଷ ମୋର ଆଇଡିଆ ନଥିଲା ଜ୍ଞାନରେ ଆସିଲି ସତ କଥା କିନ୍ତୁ ଜ୍ଞାନଟା ମୋ ପାଖେ ସେପାଇଁ ମୁଁ ରେଡି ନଥିଲି ସେ ଜ୍ଞାନଟା ଏଇ ଥ୍ରୁରେ ହିଁ ମଧ୍ୟ ଯେମିତି ମତେ ମାଷ୍ଟର୍ସ ଏଇ ଥ୍ରୁରେ ଏଇ ନିର୍ମାଣ ଷଟକମ୍ ଥ୍ରୁରେ ମୋ ଭିତରେ ଜ୍ଞାନଟା ଭରିବାକୁ ଚାହୁଁଥିଲି ମୁଁ ଏଟା ଫିଲ୍ କରୁଛି ଏବେ କହିଲା ବେଳେ ବି ମୋର ରୁମ ଟାଙ୍କୁରି ଯାଉଛି କାହିଁକି ନା ବହୁତ ସମସ୍ତଙ୍କର ଯେତିକି ଆଇଡିଆ ଧ୍ୟାନର ମୋର ବି ସେତିକି ହିଁ ଥିଲା ବଟ୍ ନିର୍ମାଣ ଷଟକମ୍ ମୋ ଜୀବନରେ ଗୋଟେ ଅଲଗା ହିଁ ମତେ ଡିରେକ୍ସନକୁ ନେଇଗଲା ଆଉ ମୋର ଅଣ୍ଡରଷ୍ଟାଣ୍ଡିଂ ମୋ ନଲେଜ୍ ଆଉ ବା ମତେ ଜ୍ଞାନର ଆଉ ଅନୁଭୂତିର ସବୁତକ ମତେ ଜିନିଷ ମିଳିଲା ଇଭେନ୍ ଏଥିରୁ ମୁଁ ବ୍ରହ୍ମ କଣ ଜାଣିବାକୁ ପାଇଲି ଆଣ୍ଡ ମାନେ ସୌଭାଗ୍ୟବଶତଃ ମୁଁ ବ୍ରହ୍ମର ଅନୁଭୂତି ବି ମଧ୍ୟ ମୋର ମୋର ଧ୍ୟାନ ସମୟରେ ମୁଁ ପାଇଲି ଆଉ ଏଇଟା ପାଇଁ ମୁଁ ସବୁ ମାଷ୍ଟର୍ସଙ୍କ ପାଇଁ ଅଶେଷ ଋଣୀ ଆଉ ଆଧାରେ ଶଙ୍କରାଚାର୍ଯ୍ୟଙ୍କ ଏନର୍ଜି ମୋ ଫିଜିକାଲ ଗୁରୁ ଆଣ୍ଡ ଆଉ ଆଉ ଜଣଙ୍କ ସହିତ ମେନସନ୍ କରିବି ସର୍ବପ୍ରିୟାନନ୍ଦ ସ୍ୱାମୀ ସର୍ବପ୍ରିୟାନନ୍ଦଙ୍କ ଭିଡିଓ ୟୁଟ୍ୟୁବରେ ସେଇଠୁ ହିଁ ମୋତେ ବହୁତ ସାରା କ୍ଲାରିଟି ଆସିଲା ପ୍ରତ୍ୟେକ ଶ୍ଲୋକକୁ କୋଉ ମିନିଂରେ କୁହାଯାଇଛି ବା ଶଙ୍କରାଚାର୍ଯ୍ୟ କୋଉ ଗୁଢ ତଥ୍ୟ ସହିତ ଏଟା ରିଲେଟ୍ କରିଛନ୍ତି ମୁଁ ସେଇଠୁ ହିଁ ପାଇଛି ତ ତାଙ୍କ ପାଖରେ ବି ମୋର କୋଟି କୋଟି ବନ୍ଧନ ଆଉ ଆପଣ ମାନେ ଯୋଉମାନେ ଶୁଣୁଛନ୍ତି ଜ୍ଞାନଟା ନବା ପାଇଁ ଆସିଛନ୍ତି ସେଇଟା ପାଇଁ ମଧ୍ୟ ବହୁତ ବହୁତ ନମସ୍କାର ଆଉ ଏଥିରେ ଗୋଟେ ସ୍ପେଶାଲ ମେନସନ୍ ରହିବ ମୋର ମିଲି ପାଇଁ କାରଣ ମତେ ଯେତେବେଳେ ମୁଁ କିଛି ଶୁଣିଯାଏ ମୁଁ ବୁଝିଯାଏ ମୋ ଗୁରୁ ଭଉଣୀ ସେ ତାଙ୍କ ସହିତ ଯଦି ମୁଁ ଏଟା ସେୟାର ନ କରିଲି ତାହେଲେ ସେଟା ଯେମିତି ଅଧୁରା ହେଇଯାଏ ମୋର ଯେମିତି ଆମର ଯଦି ସ୍ୱାଧ୍ୟାୟଟାର ଆଉଥରେ ଡିସ୍କସନ ସଜନ ସାଙ୍ଗତେ ଏଟା ମୋର ମୋଷ୍ଟଲି ମିଲି ସହିତ ହୁଏ ତ ସେଇ ଜିନିଷଟାରେ ସିଏ ମତେ ପ୍ରତିପାଦରେ ବହୁତ ଥର ହେଲ୍ପ କରିଛି ତ ଏଇ ଜିନିଷ ଗୁଡାକରେ ସବୁଥିରେ ହେଲ୍ପ ସମସ୍ତଙ୍କ ସହିତ ମୁଁ ଆଜି ଆପଣଙ୍କ ସାମ୍ନାରେ ନିର୍ମାଣ ଷଟକମ୍କୁ ଉପସ୍ଥାପନ କରିବି ନିର୍ମାଣ ଷଟକମ୍ ଯେମିତି ନାଁଟା ହିଁ ସଜେଷ୍ଟ କରୁଛି ଏଟା 6ଟା ପଦରେ ଗଢା ଏଇ କବିତାଟା 6ଟା ପଦ ଅଛି ସେଥିପାଇଁ ଏଟା ଷଟକମ୍ ମୁଁ ତ ପ୍ରଥମେ ଶତକମ୍ ପଢୁଥିଲି ଷଟକମ୍ ବି ଜାଣିନଥିଲି ବଟ୍ ଏନିୱେ ଏହି ରାସ୍ତା ବାଟରେ ଯାଇ ଯାଇକିନା ଧୀରେ ଧୀରେ ମୁଁ ଏଠାରେ ବହୁତ ମାନେ ଭିତରକୁ ଡିପ୍ ବି ଯାଇପାରିଛି ତ ଏଥିରେ କୁହାଗଲା ଷଟକମ୍ ତ 6ଟା ପଦ ରହିଛି ଏଟା କଣ ନିର୍ବାଣ ମାନେ କଣ ନି ପ୍ଲସ୍ ବାଣ ଇଜ୍ ନିର୍ବାଣ ବାଣ ମାନେ ସାଉଣ୍ଡ ନି ମାନେ ନାହିଁ ଯୋଉଠି ବିନା ସାଉଣ୍ଡ ଗୋଟେ ଶୂନ୍ୟର ସ୍ଥିତି ଯୋଉଠି କୌଣସି ଆୱାଜ ନାହିଁ କିଛି ସ୍ୱର ଶବ୍ଦ ନାହାନ୍ତି ଭାବନ୍ତୁ ଗୋଟେ ସାଇଲେନ୍ସଟାକୁ ଭାବନ୍ତୁ ସେଇ ପ୍ରକାର ଏଇ ନିର୍ବାଣର ସ୍ଥିତି ଯୋଉଠି ଆମର ଦୁଃଖ କଷ୍ଟ କାହାର କୌଣସି ମୂଲ୍ୟ ନାହିଁ ଆମେ ଏକଦମ ଶାନ୍ତ ଅବସ୍ଥାରେ ଏକ ନିର୍ବିକାର ଅବସ୍ଥାରେ
निराकार रूप से निर्गुण फॉर्म रे अच्छे भापंतु सही प्रकार परिस्थिति को हमें जाय परछ सही स्थिति को जीवा को ही निर्वाण कह निर्वाण को हमें हिंदू एटा एटा बौद्धिक परंपरा रो भाषा टा याको हिंदू हमारो धर्म रे याको कह जाय मुख्य और किंबा कैबल्य मुख्य कहले भी ठीक से या मुख्य होचे मुक्ति लाभ काहाटु आम दुख दुर्दशा आम जीवन रे जहा सब होउची ताधयरु मुक्ति से मुक्ति रे हम कोन हुए आमे जेतोले ए सब जिंस रो मुक्ति हे जाउ आम भीतर गोटे शांत आनंद गोटे परिवेश टा सृष्टि हे जा आम भीतर सेटा ही ब्रह्म ब्रह्मर माने ब्रह्मर वर्णना करिवा पई कहा पाखे शब्द नाही तो एटा शंकराचार्य आमको आम हाथ धरिकिना आम रास्ता स्टेप बाय स्टेप पढ़ी नहीं केमिति आमको आम ब्रह्म टा को जानी पारे आउ आधे आमको ए जो निर्वाण प्राप्ति पाए चारिटा आमर मार्ग उपनिषद भी कही आम भगवत गीतार भी अच्छी चारिटा मार्ग कौन एक भक्ति मार्ग जो थे भक्ति मार्ग टा कह आम गोटे स्थित थाउ जो आम डिजायर्स अनेक मान आम कामना गुडा बहुत आम इच्छा कामना बहुत से इनफिनिटी असानंती कामना असानंती कामना को पूरा करिवार कैपासीटी कहा पाखे अच्छे जहाँ पाखे असानंती कैपासीटी अच्छे सीए हूँ भगवान तो भगवान को जदि आम लव कले आम जमी आम कामना टा को आम लव करके जिस फॉलो करके आम अचीव करने को चाहूँ से तो आम भगवान को लव करू से जिनसा आमर से भक्ति मार्ग से ही रास्तार गले भी आम मुख्य लाभ कर देन नेक्स्ट हूँ कर्मजोग बा कर्म मार्ग जो थे आम जानू आम लॉ ऑफ कर्म पढ़ुचे आम जानूचे आम आम भल कर्म मंद कर्म हिसाब से आम जीवन टा चलु था सुख दुख रीवन आम समस्त ही अनुभूति निश्चय रही रकम तो आधे आम जो कर्म रास्त जाना जी आमको मुक्ति दरकार दुख दुर्दशार ताल हूँ निस्वार्थ पर्व कर्म निस्वार्थ पर सेवा जो आम अन्य कौन सी आशा न रखी जो कम टा करू ताधेरे भी आम मुक्तिर मार्थ पथ अच्छे देन थर्ड मार्ग तृतीय मार्ग हूँ ध्यान मार्ग ध्यान टा कौन हूँ जो आम समाधि अवस्था बा निज सहित आम एकांत रहा मान एकांत अवस्था मान निज सहित आम जो समय टा दबा आम भितर गोटे साक्षी चेतना जागृत हुए मैंने विटनेस कॉन्शियसनेस आम पाखे जो विटनेस कॉन्शियसनेस जागृत हुए आम जिनस गुडाक प्रॉपर एनालिसिस करि पारु कि एठी कौन अच्छे एटा मो सहित कौन हो रीजन बिहाइंड कौन आमको ध्यान रे बहुत किछि आमको आमको से विषय मिली जाए इतरे ध्यान रे भी बहुत प्रक्रिया रही समाधि राजयोग बहुत प्रकार विपासना बहुत जोग अच्छे आम जो पत्र जी आमको दे आनापान सती जोटा कल मिली भी प्रपरली एक्सप्लेन कर प्रोसेस टा यही आम जो आनापान सती टा करूचे गोटे सिंपल सहज सुंदर श्वास ध्यान दबार प्रक्रिया ये प्रक्रिया रे आम भी मुख्यटा लाभ करी तापरे आसला ज्ञान जोग ज्ञान जोग टा कौन ज्ञान जोग शंकराचार्य कहते आमको रास्ता बताइ ज्ञान जोग टा कौन ज्ञान कहूँ जे आम को मुख्य आवश्यकता नहीं आम ऑलरेडी मुख्य पाई सारी आम समस्ते ही फ्री आम आम कौन भाषा में बंधा ही नुह आम खाली आम अज्ञानता वशत आम मायार वशत आम आम पाखे से ज्ञान टा ना तो आम से आम निजे रियलाइज करूने कि आम मु फ्री अच्छे मान जदि कह जाए मोर बुद्ध विषय कौन सी तफात ओनली तफात या बुद्ध रियलाइज आई हाव नट रियलाइज मुझक रियलाइज कर पारनी से मुझक ये बंधन भितर ये कष्ट भितर मुझे बांधी जाइए फिलिंग आसच ये जान लें ब्रह्म टा तो ये ब्रह्म शंकराचार्य आम हाथ धरिकिना स्टेप बै स्टेप बतेंट चलत श्लोक उपरक जावा श्लोक पूर्व दिटा जिनस कह नीति नीति प्रिंसिपल रही मानते ना मुटा ना मुटा मानते मुटा नुह से नुह मान धरतु जो मूर्तिकार गोटे पथर रु जो मूर्ति गढ़ कौन करुचे से जोटा दरकार ना आवरण गुडा काढ़ी दूचे ही मूर्ति टा बाहर मूर्ति पाई तो सी स्पेशल किसी करूनि मूर्ति रु जोटा दरकार ना पथर रु जोटा दरकार नापर ही मूर्ति पाखे पहुंचुचे ठीक एक्जाक्टली आमको शंकराचार्य यही उपाय ही देखें ना मुटा ना मुटा कही कहीकिना भितर को निज भितर को आम जो जीवा
ଆମେ ନିଜର ସ୍ୱୟଂ ସ୍ୱରୂପକୁ ଆମେ ଦେଖିବା, ସେଟା ଏକଦମ ଶାନ୍ତ ଚିଦାନନ୍ଦ ସ୍ୱରୂପ, ମାନେ ତା ଦେହରେ କୌଣସି ଚେଞ୍ଜ ନାହିଁ, ଆଉ କୌଣସି ଦୁଃଖ କୌଣସି ଜିନିଷ ଆନନ୍ଦ ସ୍ୱରୂପ, ଆମେ ସତ୍ ଚିଦାନନ୍ଦ ମାନେ ଏଟର୍ନାଲ କନସିୟସନେସ, ମାନେ ଆମେ ଯୁଗ ଯୁଗ ଧରି ଆମେ ସବୁବେଳେ ହିଁ ଆମେ ଆନନ୍ଦର ସ୍ୱରୂପ, ତ ସେଇ ଅବସ୍ଥାକୁ ଆମେ ଯାଇଛେ, ସେଟା ସେ ନୀତି ନୀତି ପ୍ରିନ୍ସିପଲରେ କରିଛେ। ଆଉ ଆମେ ଆଉ ଗୋଟେ ହଉଛନ୍ତି ଅଦ୍ୱୈତ ପ୍ରିନ୍ସିପଲ, ତାଙ୍କର ଫିଲସଫିକୁ ସେ ଫଲୋ କରୁଥିଲେ। ଅଦ୍ୱୈତ ଫିଲସଫି ଏହା କହେ କି ଭଗବାନ ବୋଲି ଆଉ ଅଲଗା ଏଣ୍ଟିଟି କେହି ନାହାନ୍ତି, ମାନେ ଆମେ ଭକ୍ତି ଯୋଗରେ ଜାଣିଲେ ମୁଁ ଅଲଗା ଭଗବାନ ଅଲଗା, ତାଙ୍କର ଅଧିକା ପାୱାର ଅଛି, ମୋ ପାଖରେ ପାୱାର ନାହିଁ। ଆମର ଆମର ବହୁତ ପ୍ରକାର ଭଗବାନ ଅଛନ୍ତି, ଏବେ ମାନେ ଧର ଦିଆଯାଉ ବର୍ଷା କରିବାର ପାୱାର ମୋର ନାହିଁ, ଇନ୍ଦ୍ରଙ୍କର ଅଛି, ଆମେ ଇନ୍ଦ୍ରଙ୍କୁ ମାନୁଛେ। ସେମିତି ଏଇଠି ସେ କହୁଛନ୍ତି ମୁଁ ହିଁ ବ୍ରହ୍ମ, ମୁଁ ଚାରିପଟେ ଅଛି, ମୋର ହିଁ ପାଖେ ସବୁ ପାୱାର ଅଛି, ସେଟା ହଉଛି ବ୍ରହ୍ମ। ଅଦ୍ୱୈତ ମାନେ ମୋର ଦୁଇ ତୃତୀୟ ଆଧାରେ ଆଉ ଦ୍ୱିତୀୟର କେହି ନାହିଁ, ଦ୍ୱିତୀୟ କେହି ନାହିଁ, ଗୋଟିଏ ସିଙ୍ଗଲ ସୋର୍ସ ସବୁ ହଉଛି ବ୍ରହ୍ମ। ଆସନ୍ତୁ ଆଧାରେ ଦିଟା, ଯେତେବେଳେ ଏଇଟା ମୁଁ ଆ ପାଇଁ ରିସର୍ଚ୍ଚ ଷ୍ଟାର୍ଟ କରିଲି, ଯେତେବେଳେ ନିର୍ମାଣ ଷଟକମ୍ ପାଇଁ ଜାଣିବା ପାଇଁ ଦିଟା ଷ୍ଟୋରୀ ରହିଛି। ଗୋଟେ ହଉଛି କେବେ କେବେ ଲେଖାଯାଇଥିଲା ନିର୍ମାଣ ଷଟକମ୍, ନିର୍ମାଣ ଷଟକମ୍ ପ୍ରଥମେ ଲେଖା ହେଇଥିଲା ଗୋଟେ ଷ୍ଟୋରୀ ଶୁଣିବାକୁ ପାଇଲି, ଯେତେବେଳେ ସେ 11 ବର୍ଷର ହେଇଥିଲେ, ସେ ଜଙ୍ଗଲରେ ଗୁରୁଙ୍କ ଅନ୍ୱେଷଣରେ ଜଙ୍ଗଲରେ ବୁଲିଥାନ୍ତି, ସେଠି ବାଟ ତାଙ୍କୁ ଦେଖା ହେଲା ଗୋବିନ୍ଦ ପାଦାଚାର୍ଯ୍ୟ, ଯିଏ ତାଙ୍କର ରିଏଲ ଗୁରୁ। ସେ ତାକୁ ପଚାରିଲେ କି ମତେ ମତେ ତାଙ୍କୁ ରିକ୍ୱେଷ୍ଟ କଲେ ମତେ ଆପଣ ଶିଷ୍ୟ ହିସାବରେ ଗ୍ରହଣ କର, ସେ କହିଲେ ତୁମେ କିଏ? ତ ତାହାର ଆନ୍ସରରେ ଏଇଟା ଏଇ ଏଇ କବିତାଟି, ସୁନ୍ଦର କବିତାଟି ରଚନା କରିଥିଲେ ଶଙ୍କରାଚାର୍ଯ୍ୟ, ଗୋଟେ ରକମ ଷ୍ଟୋରୀ। ସେକେଣ୍ଡ ଷ୍ଟୋରୀ ଆଉ ଗୋଟେ ଥିଲା କି ଗଙ୍ଗା ନଦୀ ମୂଳରେ ସେ ବୁଲୁଥାନ୍ତି ଦିନେ ଗଙ୍ଗା ନଦୀ, ଆମେ ଜାଣିଛେ ଆମର ହିନ୍ଦୁ ଧର୍ମକୁ ଗୋଟେ ସିଷ୍ଟମାଟିକ ପାଟର୍ଣ୍ଣରେ ପକେଇବାଙ୍କର ଶଙ୍କରାଚାର୍ଯ୍ୟଙ୍କ ବହୁତ ବଡ ରୋଲ ଅଛି। ସେ ବହୁତ 32 ବର୍ଷ ଜନ୍ମ 32 ବର୍ଷ ମଧ୍ୟରେ ବହୁତ ୟଙ୍ଗ ଟାଇମରେ ହିଁ ବହୁତ କିଛି କରିପାରିଛନ୍ତି, ସେଥିପାଇଁ ତାଙ୍କର ଲେଖା ଗୁଡାକୁ କୁହାଯାଏ ପ୍ରସନ୍ନ ଗମ୍ଭୀର, କାରଣ ସେ ଅଧା ରଚନା 16 କି 17 ବର୍ଷର ଛୁଆଟେ ହିଁ ରଚନା କରୁଛୁ, ହୁଏତ ଆମେ ସେଟା ନିର୍ବୋଧ ଅବସ୍ଥା ହିଁ କହିବା ଆମର, କିନ୍ତୁ 16-17 ବର୍ଷ ବେଳକୁ ସେ ଉପନିଷଦ ବ୍ରହ୍ମସୂତ୍ର ଏସବୁ ଜିନିଷ ଲେଖୁଥିଲେ, ତ ତାଙ୍କ ଭିତରେ ସେ ନ୍ୟୁ ଏନର୍ଜିଟା ଥିଲା, ତ ପ୍ରସନ୍ନ ଇଏ ପ୍ରୋଫାଉଣ୍ଡ ନଲେଜ, ତ ଗମ୍ଭୀର ବି ତାକୁ କୁହାଯାଉଥିଲା। ତ ସେଇ ଯେତେବେଳେ ସେଇମିତି ଯାଉ ଭାରତ ବର୍ଷର 4 ଥର ସେ ବୁଲିଛନ୍ତି ତାଙ୍କ ଜୀବନ କାଳ ଭିତରେ, ସେମିତି ଥରେ ସେ କାଶୀରେ ବୁଲିଲା ବେଳେ ଗୋଟେ ଚାଣ୍ଡାଳ ତାଙ୍କ ରାସ୍ତା ଅବରୋଧ କରି ପଚାରିଥିଲା ତମେ କିଏ? ତ ସେତେବେଳେ ସେ ତାର ଆନ୍ସରରେ ଏଇ ନିର୍ମାଣ ଷଟକମଟାକୁ କହିଥିଲେ, ଆଉ ସେତେବେଳେ ସେ ରିଏଲାଇଜ କରିଥିଲେ ସେ ଚାଣ୍ଡାଳ ଆଉ କେହି ନୁହନ୍ତି ସ୍ୱୟଂ ଶିବ, ତ ସେଇଥିପାଇଁ ଶିବହମ ଶିବହମ ମଧ୍ୟ ଏଟା ଅଛି ତାଙ୍କ ପାଖକୁ ଆସିଥିଲା। ତ ଆସନ୍ତୁ ଏବେ ଶ୍ଲୋକଟା ଶୁଣିବା, ଆମେ ବୁଝିବା ତାର ମାତ୍ର। ପ୍ରଥମ ଶ୍ଲୋକଟାରେ କହୁଛନ୍ତି ମନୋବୁଦ୍ଧି ଅହଙ୍କାର ଚିତ୍ତ ନାହଂ ନଚ ସ୍ତ୍ରୋତ୍ର ଜିଭେ ନଚ ଘ୍ରାଣ ନେତ୍ରେ ନଚ ବ୍ୟୋମ ଭୂମେ ତେଜୋ ନ ବାୟୁ ଚିଦାନନ୍ଦ ରୂପ ଶିବୋହଂ ଶିବୋହଂ। ମାନେ କହିଲେ ନା ମୋ ମନ, ମନ କଣ? ମନ ହଉଛି ଚିନ୍ତା କରିବାର ଶକ୍ତି, ନା ମୋ ବୁଦ୍ଧି, ବୁଦ୍ଧି ହଉଛି ନିର୍ଣ୍ଣୟ ନବାର ଶକ୍ତି, ଯୋଉଠି ଆମେ ଗୋଟେ କିଛି ଡିସିସନ ନଉଛେ। ଚିତ୍ତ ଯେତେବେଳେ ଆମେ ନିର୍ଣ୍ଣୟ ନେଲେ କିମ୍ବା ନ ନେଲେ କୌଣସି ବି ପରିସ୍ଥିତିରେ ତାର ରେକର୍ଡଟା ରଖୁଛି, ସେଟା ହଉଛି ସ୍ମୃତି ରଖେ ଆମର, ସ୍ମୃତି ମାନେ ହଉଛି ଚିତ୍ତ। ଆଉ ତାପରେ ଅହଙ୍କାର, ଅହଙ୍କାର ହଉଛି କିଏ ମୁଁ କରିଛି, ମୁଁ ଏଇ ନିଷ୍ପତ୍ତିଟା ନେଲି, ମୋ ଯୋଗୁରୁ ଏହା ହେଇଛି, ଯେତେବେଳେ ଆମେ କହୁ ତା ମାନେ ଆମେ ଯଦି ବୁଝିଯିବା ମନ ଚିନ୍ତା ମନ ବୁଦ୍ଧି ଚିତ୍ତ କାମ କରନ୍ତି, କ୍ରେଡିଟଟା ଅହଙ୍କାର ନିଏ, ଆମେ ଯଦି ସିମ୍ପଲ ଭାଷାରେ ତାକୁ ବୁଝିବା। ସେକେଣ୍ଡ ଲାଇନ୍ରେ କହୁଛନ୍ତି ଶ୍ରବଣ ଶକ୍ତି ଜିଭା ଘ୍ରାଣ ନେତ୍ର, ମାନେ ଫାଇଭ୍ ସେନ୍ସ ଅର୍ଗାନ, ଆମର ଯୋଉ ଜ୍ଞାନେନ୍ଦ୍ରିୟ ଅଛନ୍ତି ଏଇ ଯୋଉ 5ଟା ଜ୍ଞାନେନ୍ଦ୍ରିୟକୁ କହିଛନ୍ତି, ଯଦିଓ ସେ ସ୍କିନ୍ ବା ଟଚ୍ଟାକୁ ମେନ୍ସନ୍ କରିନାହାନ୍ତି, ଛୁଇଁବା ଧରିବା ଶକ୍ତିଟାକୁ ମେନ୍ସନ୍ କରିନି। ତାପରେ ଥାର୍ଡ ଲାଇନ୍ରେ କହୁଛନ୍ତି 5ଟା ଏଲିମେଣ୍ଟ ବା 5 ମହାଭୂତରୁ ଆମେ ଆମେ ଜନ୍ମ, ଆମେ ଆମର ଯୋଉ ଆମ ବଡିଟା ଅଛି 5 ଏଲିମେଣ୍ଟ ଅଛି, ବ୍ୟୋମ ଭୂମି ଅଗ୍ନି ବାୟୁ, ଆଉ ଏଥିରେ ଜଳଟାକୁ ସେ ମେନ୍ସନ୍ କରେ। ଏତକର କହିଲେ ଏଗୁଡାକ ସବୁ ମୁଁ ନୁହେଁ। ସେ ଆସିବା ସେକେଣ୍ଡ ଶ୍ଲୋକ, ସେକେଣ୍ଡ ଶ୍ଲୋକରେ କଣ କହିଛନ୍ତି ସେ? ସେ କହିଲେ ନାଚ ପ୍ରାଣ ସଂଜ୍ଞ ନବେ ପଞ୍ଚବାୟୁ ନବା ସପ୍ତ ଧାତୁ ନବା ପଞ୍ଚକୋଶ ନବା ପାଣି ପାଦ
ना चौपस्थ पायु चिदानंद रूप शिवोहम शिवो एटा आसंत बुझा कौन कहले प्राण संज्ञा मो प्राण संज्ञा नु संज्ञा मान कौन ना प्राण रि डिफाइन करवा कौन आम ब्रिथिंग आम निश्वास नवा छाड़ा प्रश्न तो आम जन्म सहित आम प्राण आम निश्वास टा जोड़ी हेले ही आम जन्म रे बचीचे प्रूफ तो सहीटा से कहे मुझे प्रोसेस टा भी मेटा नापर कौन कहले पंचवायु पंचवायु कौन पांच प्रकार वायु आम भितर मुवमेंट कर जोटा कि आमको एनर्जी दिए कौन प्राणवायु इन एंड आउट जमी बेसिक आम इन एंड आउट जो निश्वास ने छाड़े तापर हूँ समान वायु समान वायु आम जो निश्वास ने आम पाकस्थल आम खाद्य को जीर्ण करनर्जी बाहर शक्ति बाहर से शक्ति फिर आम देहर डिस्ट्रीब्यूशन हम सी हूँ ज्ञान वायु मान ये हार्ट आउ लंगस रु पिंड फुसफुस रु आम डिस्ट्रीब्यूशन सिस्टम टा डिस्ट्रीब्यूशन है यूज है एनर्जी टा एसेम्बलेशन हम एनर्जी टा यूज है तादर वेस्ट प्रोडक्ट बाहर आमर जो निष्कासन हम आम देहर सी हूँ अपान वायु मान एक्सक्रीटरी सिस्टम टा को बुझाए मैंने झाड़ हूँ मल हूँ जोटा भी तो आम एक्सक्रीशन सिस्टम टाइम सब बुझाए रहा उदान वायु जदि ये चार वायु ठीक ठाक आम देह कम कर आयुर्वेद हिसाब से जदि ये चार वायु ठीक ठाक कम कै तो आम एनर्जेटिक फील करू आम ग्रोथ हुए यहाँ हूँ उदान वायु शेषटा तो से कहले मु पंचवायु नुहे आस कहले नेक्स्ट कहले नवा सप्तधातु सप्तधातु कौन मुझ तो स्टोरी कहले सप्तधातु कौन बुझी थी सेवन मेटल्स आसत रियल मिलिंग टाइम बुझी सप्तधातु हूँ रस रस हूँ प्लाज्मा प्लाज्मा मान आम खाईदे मोर चिन्ह है एनर्जी मिलला ये एनर्जी टा बडी सब पार्ट को सप्लाई हम तब सी हम फर्स्ट प्लाज्मा रस रस पर हम रक्त रक्त हो कि ब्लड हो सप्लाई हम चारिपटे ब्लड अक्सीजेन क्यारि कर सब बडी पार्ट को जीव से आम एसिमिलेशन प्रक्रिया हुए मांस मांस कौन करुचे आम जो मुख्य अंग गुडाक अच्छी बैटल सब बडी भितर अच्छी से कवरिंग दिए गोटे प्रोटेक्टिव गोटे कवर करके प्रोटेक्शन दिए आसला मेद मेदटा कौन करुचे आम देह तैल अंशा मेन्टेन कै जो हाड़ भितर मुवमेंट सब जो तैल रिक्वायरमेंट से देखे अस्थि अस्थिटा आम बडी को फ्रेम हाड़ आम बडी को गोटे फ्रेम दिए गोटे स्ट्रक्चर लंबा चौड़ा सान बड़ जमी चेहरा बने गठन टाइम अस्थि फ्रेम बढ़ता अस्थि भितर जो गैप रे अस्थि मजा थाएटा बोन मार लास्ट शुक्र शुक्र टा कौन गोटे धातु जोटा कि आम प्रजनन क्रिया स्त्री और पुरुष मिले से तो सी कहले सप्त धातु भी मुह तापरे कौन कहले नवा पंचकोश से बुझ पंचकोश पंचकोश हूँ आमर जो आत्मा ब्रह्म रही तार पांचटा कवर फाइव सीड्स कहुए से आत्मा को कवर करके गोटे गोटे कवर डेई गले आम आत्मा पाखे पहुंचा कौन प्रथम कवर टा कौन अन्नमय कोश जोटा टोटली फूड डिपेंडेंट माने खाद्य उपरे ही निर्भर करे आम जी खाना खाइबानी तेज खराब शक्ति हम आम खाद्य उपरे आमर एनर्जी जो आमको डिपेंडेंट आम पार्टा नेक्स्ट हूँ प्राणमय शरीर प्राणमय शरीर कौन करुचे एनर्जी दूचे प्राण मान प्राणवायु जो पंचवायुटा जो आसला से आसगला पंचवायु प्लस आमर सतटा चक्र आम नाड़ी आम आयुर्वेद जो नाड़ी अच्छी रेतक बासठ हजार नाड़ी कहतक हूँ मानते आम जब भावचे आम बडी को हेल्दी रखुचे किए प्राणमय कोश आम खाद्य अन्नमय कोश आमको हेल्दी रखनी आमको हेल्दी आम एनर्जी आमको रखुचे से प्राणमय कोश तापर रहा मनमय कोश मनटा आम समस्त भल कि जाने चिंता भावना जोटा रखुचे मनमय कोश तापर आसमु विज्ञानमय कोश जो कि नॉलेज ज्ञान लॉजिक ईगो माने ईगो सब ये जिनस गुडाक जो रही है विज्ञानमय कोश मान आम एटा टिके क्रुशियल हम कारण विज्ञानमय कोश आमको नॉलेज ज्ञान आहरण कर बुझीबार शक्ति आमको जानवा शक्ति आईटा ही डेवलप हेले ही आम कॉन्शियसनेस टाक भी अनुभव करू
ଯଦି ଆମ ଜ୍ଞାନର ପାଇଁ ଯୋଉ ବିଜ୍ଞାନମୟ କୋଷଟା ଯଦି ଡେଭଲପ ନ ହବ ଆମେ କନସିୟସନେସ ମାନେ ଆମ ବ୍ରହ୍ମକୁ ଆମେ ଜାଣି ବି ପାରୁ କିନ୍ତୁ ଏଇଟା ମାରାତ୍ମକ ବି ବେଳେ ବେଳେ ହେଇଯାଏ ଯେତେବେଳେ ଆମର ଇଗୋଟା ବଢିଯାଏ ଆମ ଇଗୋଟା ମଧ୍ୟ ଏଇଠି ହିଁ ତାପରେ ରହିଲା ଆନନ୍ଦମୟ କୋଷ ଆନନ୍ଦମୟ କୋଷ ହଉଛି ଆତ୍ମାର ଆମ ଆତ୍ମାର ସବୁଠୁ କ୍ଲୋଜେଷ୍ଟ ଫେଜ୍ଟା ଏଟା କୋଉଟା ଯେତେବେଳେ ଆମେ ଗଭୀର ନିଦ୍ରାରେ ଥାଉ ନିଦ୍ରାରେ ନା ଆମର ବଡିରେ କନସିୟସ ଥାଉ ନା ମାଇଣ୍ଡ କନସିୟସ ଥାଉ ନା ପ୍ରାଣ କନସିୟସ ଥାଉ ନା ବିଜ୍ଞାନ ମାନେ ଲଜିକ କନସିୟସ ଥାଉ ଏସବୁ କୌଣସି ଜିନିଷରେ ଆମର ଆୱାରନେସ ନଥାଏ ଆମେ ଖାଲି କାଠ ଗଣ୍ଡିଟେ ଭଳି ଶୋଇଛି ଯଦି କହିଲେ ସତରେ ଆମର କୌଣସି ଜଣାନଥାଏ ହୁଏତ ଗୋଟେ ଡାର୍କନେସ ର ଫେଜ୍ ତାକୁ କେହି ବି ଏକ୍ଜାକ୍ଟଲି ବର୍ଣ୍ଣନା କରିହି ପାରିବନି କି ସେଟା କେମିତି ସେଇ ଫେଜ୍ରେ କିନ୍ତୁ କୌଣସି ଜିନିଷ ମ୍ୟାଟର କରିନି ସେଇଟା ହଉଛି ଆମର ଆନନ୍ଦମୟ କୋଷ ଏଇ ପାଞ୍ଚଟା କୋଷ ଡେଇଁଲା ପରେ ଆମେ ପାଇବା ଆମେ ଯଦି ଧ୍ୟାନ ଧ୍ୟାନ ପାଇଁ ଏଟାକୁ କୁହାଯାଏ ଯୋଉ ପଞ୍ଚ କୋଷ ଟେକ୍ନିକରେ ବି ଆମେ ବ୍ରହ୍ମର ଅନୁଭୂତିଟା ବି ନେଇପାରିବା ତ ପଞ୍ଚକୋଷ ଟେକ୍ନିକ ଆଉ ଗୋଟେ ଯୋଉ ଆମେ ଥ୍ରୀ ବଡିସ୍ ଅଛି ତା ଭିତରେ ବି ଟେକ୍ନିକରେ ଆମେ ପାଇପାରିବା ଆମେ ବ୍ରହ୍ମର ଆମେ ଏକ୍ସପିରିଏନ୍ସଟା ଆମେ ପାଇପାରିବା ତାପରେ ଲାଷ୍ଟ ଥର୍ଡ ଲାଇନ୍ରେ କଣ କହିଲେ ନା ବା ପାଣି ପାଦ ନା ଚୌପସ୍ତ ପାୟୁ ମାନେ ଏଟା ଆମର କର୍ମେନ୍ଦ୍ରିୟ ସ୍ପିଚ୍ ପାଣି ପାଦ ଆଉ ଆମର ପ୍ରଜନନ ଅଙ୍ଗ ଜନନେନ୍ଦ୍ରିୟ ଆଉ ଆମର ଆମର ପାୟୁ ହଉଛି ଆମର ଏକ୍ସକ୍ରିସନ ସିଷ୍ଟମଟା ଯୋଉଟା ଆମର ମଳ ଦ୍ଵାରା ସେତକ ହଉଛି ଆମର ପାଞ୍ଚଟା କର୍ମେନ୍ଦ୍ରିୟ ତ ସେ ନିଜକୁ ଏଇ ସବୁଥିରୁ ଅଲଗା କରିଦେବେ କଣ କହିଲେ କାରଣ ଏଗୁଡା ସବୁ ମୁଁ କିଛି ନୁହେଁ ମୁଁ ହଉଛି ଚିଦାନନ୍ଦ ସ୍ୱରୂପ ଆସନ୍ତୁ ଆମେ ଏଇ ଯୋଉ ଦିଟା ପ୍ରଥମ ଦିଟା ଶ୍ଳୋକ ପଢିଲେ ବା ଶୁଣିଲେ ଏବେ ତା ଦେହରେ ସେ କଣ ହେଇଯାଇଛି ୟା ତ ସ୍ଥୂଳ ବଡି ଦେଇଛନ୍ତି ସୂକ୍ଷ୍ମ ଶରୀର ଦେଇଛନ୍ତି ୟା ଫେରେ ଆମର ଯୋଉ ପ୍ରସେସ ଅଛି ଆମ ବଡିରେ ଯୋଉ ପ୍ରସେସ ଗୁଡା ଚାଲୁଛି ତା ବିଷୟରେ ବର୍ଣ୍ଣନା କରିଛନ୍ତି ଆମେ ଏଠି ଜାଣିବା କି ସେ ତ କହିଦେଲେ ନାହିଁ ନାହିଁ କିନ୍ତୁ ଆମେ କୋଉ ଟେକ୍ନିକରେ ଫେରେ ଆଉ ଥରେ ଏମିତି ଜାଣିବା କେମିତି କେଉଁ ଲଜିକରେ ଆମେ ତାକୁ ଜାଣିବା ସାରିକା ଲାଇଟ୍ ଅଫ୍ Go on, no problem. ଆଚ୍ଛା ଠିକ ଯଦି ଆମେ କେମିତି ଟେକ୍ନିକରେ ଜାଣିବା କି ସେ କାହିଁକି ଆମେ ଅଲଗା ଅଲଗା ହଉଛି ରିଜନ ଯୋଉଟାକି ଆମେ ପାଞ୍ଚଟା ସେ ଦେଇଛନ୍ତି ଫାର୍ଷ୍ଟ ହଉଛନ୍ତି ବଡିର ବିକାର ଅଛି ଆମେ ଯଦି ଶରୀର ମୁଁ ପଚାରିବି ମୁଁ କିଏ ମୁଁ ପଦ୍ମଜା ମୋର ଏଇ ଶରୀର ମୁଁ ମୋଟା ପତଳା ଗୋରା କଳା ଲମ୍ବା ହାଇଟ କମ୍ ଯୋଉଟା ବି ଆମେ ଯାହା ବି ନିଜ ବିଷୟରେ ବର୍ଣ୍ଣନା କରୁଛେ କିନ୍ତୁ କଣ ସତରେ ମୁଁ ଶରୀର ଆସନ୍ତୁ ଆନ୍ସରଟା ପ୍ରଥମେ ହଁ ବାହାରିଯିବ ହଁ ହଁ ମୁଁ ତ ଶରୀର ହିଁ କିନ୍ତୁ ନୁହଁ ମୁଁ ଶରୀର ନୁହଁ କାରଣ ପ୍ରକୃତ ମୁଁ ବା ରିଅଲ ମୁଁ ବା ମୁଁ ଯୋଉ ଯେତେବେଳେ ଆମେ ବ୍ରହ୍ମ କହୁ ମୋର କୌଣସି ଚେଞ୍ଜ ନାହିଁ ମୁଁ ମାନେ ନିର୍ବିକାର ମାନେ ନିର୍ବିକାର ମୋର କୌଣସି ପ୍ରକାର ବିକାର ନାହିଁ କିନ୍ତୁ ବଡିର ବିକାର ଅଛି ଆମେ ଛଅଟା ବିକାର ଦେଇ ବଡି ଗତି କରୁଛେ ଗର୍ଭକୁ ଆସୁଛେ ଜନ୍ମ ହଉଛେ ଗ୍ରୋଥ ହଉଛି ମେଚ୍ୟୁରିଟି ଆସୁଛି ମେଚ୍ୟୁର ହଉଛେ ତାପରେ କ୍ଷୟ ବି ହଉଛି ତାପରେ ମୃତ୍ୟୁ ବି ହଉଛି ସେ ଏତିକି ଛଅଟା ପ୍ରସେସ ଦେଇକି ବଡିଟା ଗତି କରୁଛି ତ ବଡିର ଯେତେବେଳେ ଚେଞ୍ଜ ହଉଛି ଯେତେବେଳେ ଜନ୍ମ ହେଲା ବେଳକୁ ବି ମୁଁ ଥିଲି ମୃତ୍ୟୁ ଶଯ୍ୟାରେ ବି ମୁଁ ଅଛି ତାହେଲେ ଆମ ଭିତରେ ଡିଫରେନ୍ସ କଣ ଆମର ହେଉଛି କି ଆମେ ମାନେ ମୁଁ ତାକୁ ଏକ୍ସପିରିଏନ୍ସ କରୁଛି ସବୁ ପ୍ରକାର ଷ୍ଟେଜ୍ ମୁଁ ମୋର ୟଙ୍ଗ ଟାଇମ୍ ଏକ୍ସପିରିଏନ୍ସ କରୁଛି ମୁଁ ମୋର ବୟସ ଏକ୍ସପିରିଏନ୍ସ କରୁଛି ମୁଁ ମୋର ସବୁ ତାକୁ ମୁଁ ହିଁ ଏକ୍ସପିରିଏନ୍ସ କରୁଛି ତ ମୁଁ ତାଠୁ ଅଲଗା ମୁଁ ବଡି ନାହିଁ ସେମିତି ମାଇଣ୍ଡରେ ବି ଆମର ମାଇଣ୍ଡରେ ବି ବିକାର ଆସୁଛି ମନରେ ବି ବହୁତ ବିକାର ପ୍ରତ୍ୟେକ ପ୍ରକାର ଭାବନା ଅନୁସାରେ କେତେବେଳେ ଖୁସି କେତେବେଳେ ଦୁଃଖ କେତେବେଳେ କାନ୍ଦ କେତେବେଳେ ସୁଖ ଆମେ ଅନୁଭବ କରୁଛେ ଚେଞ୍ଜେସ୍ ଅଛି କିନ୍ତୁ ମୁଁ ଅନଚେଞ୍ଜିଂ କାରଣ ସତ୍ ଚିତ୍ତାନନ୍ଦ ସ୍ୱରୂପ ମନେ ରଖନ୍ତୁ ସତ୍ ମାନେ ସବୁବେଳ ପାଇଁ ସତ୍ୟ ତ ମୁଁ ସଚ୍ଚିଦାନନ୍ଦ ସ୍ୱରୂପ ସେଥିପାଇଁ ମୋର ବି ସେଠି ଚେଞ୍ଜ ନାହିଁ ଏବେ ଥର୍ଡ କଣ କହିବା ଯୋଉଟା ମାନେ ମୋ ବଡିଟାକୁ ମୁଁ ଦେଖିପାରୁଛି ଆପଣମାନେ ବି ଦେଖିପାରୁଛନ୍ତି ମୁଁ ବି ଦେଖିପାରୁଛି ମୁଁ ଏଇଟା ହଉଛି ବଡିଟା ମୋର ଦୃଶ୍ୟ ମୁଁ କିଏ ଦେଖୁଛି ମୋ ବଡିକୁ ମୁଁ ଦ୍ରଷ୍ଟା ଆମେ ତ ଏବେ କେବେ ବି କହିବାନି ମୋ ହାତଟା ମୋତେ ଦେଖୁଛି ଇଜ୍ ଇଟ୍ ପସିବଲ୍ ନାଇଁ ହାତ ମୋତେ ଦେଖୁଛି ମୁଁ ହାତକୁ ଦେଖୁଛି ଏଇଟା ହଉଛି ଦୃଶ୍ୟ ମୁଁ ହଉଛି ଦ୍ରଷ୍ଟା ସେମିତି କି ମୁଁ କଣ ମୋର ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାର ଅନୁଭବ ଅଛି ମୋ ପାଖେ ଅଛି ନ୍ୟାଚୁରାଲି ମୁଁ ପ୍ରାଣମୟ କୋଷ ବି ନୁହଁ ତାର ମୁଁ ମୋ ମନ ବିଷୟରେ କହିବା ଭାବନା ବିଷୟରେ ହଁ ମୁଁ ଜାଣିଛି ମୋ ମନରେ ଏବେ କଣ ଚାଲିଛି ଥଟ୍ ଗୁଡା ସେଟା ମୋର ମୁଁ ଜାଣିଛି ମୋ ମନରେ ଅଛି ତ ସେଟା ହଉଛି ପ୍ରାଣମୟ କୋଷ ବିଷୟରେ ବି ଆୱେର୍ ମୁଁ ମୋ ପାଖରେ ହିଁ ଫର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ଅଛି
ଆପଣ ଜାଣିପାରୁନାହାନ୍ତି ମୋ ମନରେ କଣ ଚାଲିଛି, କିନ୍ତୁ ମୋ ମନରେ ମୁଁ ଜାଣୁଛି। ତାପରେ ମୋ ମୋର ଲଜିକ୍ ମୋ ଜ୍ଞାନଟା ପିଲାବେଳେ ଯେତିକି ଥିଲା ବଡ ହେଲା ବେଳକୁ ଅଲଗା ହଉଛି। ଆମେ ପ୍ରାପ୍ତ ବୟସ୍କ ହେଲା ବେଳକୁ ମେଚ୍ୟୁରିଟି ବଢିଲେ ଆମ ଜ୍ଞାନ ଧୀରେ ଧୀରେ ବଢୁଛି, ସେଥିରେ ବି ଚେଞ୍ଜ ଆସୁଛି। ତ ସେଇଟା ବି ମୁଁ ନୁହଁ, ଏଗୁଡା ସବୁ ତକ କିଏ ଫିଲ୍ କରୁଛି? ମୁଁ। ତ ସେ ଦୃଶ୍ୟ ମୁଁ ଦ୍ରଷ୍ଟା, ଦେନ୍ ଜଡ, ଏଟା ଜଡ, ମୁଁ ହଉଛି ଚେତନା। ତାପରେ ଏଇ ସବୁ ଜିନିଷ ଗୁଡାକ ଯୋଉ ତକ ଆମେ ଯେତକ କୋଷ କହିଲେ ମାନେ ଅଲମୋଷ୍ଟ ସବୁ କଭର କରିଲେ, ସବୁ ତେର ଗୁଣ ଅଛି ସଗୁଣ, କିନ୍ତୁ ମୁଁ ହଉଛି ନିର୍ଗୁଣ। କାରଣ କିଛି ନା କିଛି ଆଟ୍ରିବ୍ୟୁଟ୍ସ ଅଛି, ଯେମିତି ଆମ ବଡିଟା ମୋଟା ପତଳା ଆମେ ଯେମିତି କହିଲେ, କି ଆମ ନିଶ୍ୱାସ କେତେବେଳେ ଏନର୍ଜେଟିକ କେତେବେଳେ ଡଲ, କେତେବେଳେ ଆମେ ମନମୟ କୋଷରେ କହିବା, କେତେବେଳେ ସୁଖୀ ଦୁଃଖୀ, ଆମର ଯୋଉ ଆମର କୋମଳ ମନା ଆମର କଠୋର ମନା ସେଇ ହିସାବରେ ଆଟ୍ରିବ୍ୟୁଟ୍ସ ରହିଲା। କିମ୍ବା କେବେ ବୁଦ୍ଧି ପାଇଁ କେତେବେଳେ ସୂକ୍ଷ୍ମ ବୁଦ୍ଧି କହିଲେ, କେତେବେଳେ ଆମେ ମୋଟା ବୁଦ୍ଧି କହୁଛେ, ତ ଏଗୁଡାକ ବୁଦ୍ଧିର ବି ଆମେ ଡିଫରେଣ୍ଟ ଗ୍ରେଡିଂ ଆଉ ପାରାମିଟର୍ସ ଗ୍ରେଡ୍ କରିପାରୁଛେ, କିନ୍ତୁ ମୋର କେ ବ୍ରହ୍ମର ବର୍ଣ୍ଣନା କାହା ପାଖେ ନାହିଁ, କିଛି ନାହିଁ। କାରଣ କୌଣସି ଗୁଣ ହିଁ ନାହିଁ, ମୁଁ ନିର୍ଗୁଣ। ଆଉ ଆଉ ଗୋଟେ ଲାଷ୍ଟ ଡିଫରେନ୍ସ, ମୁଁ ଏକ, ଏଗୁଡା ସବୁ ଅନେକ ମାନେ ଚିନ୍ତା କରନ୍ତି। ଦେଖନ୍ତୁ ଚିନ୍ତାର କେତେ ଥଟ୍, ଗୋଟେ ମିନିଟରେ ମୋ ଭିତରେ କେତେ ଥଟ୍, ତ ଏତେ ଚେଞ୍ଜ ଭିତରେ ଆସିଲେ ଅନେକ, ଆମ ସବୁ ଜିନିଷ ଅନେକ, ଆମ ଇଚ୍ଛା ଅନେକ, ଆମ ଆମର ଜିନିଷ, ଆମର ଜିନିଷ ଜାଣିବା ଜିନିଷ, ଆମର ବୁଦ୍ଧି, ଆମର ସବୁ ଚେଞ୍ଜେସ ସବୁ ଅନେକ, କିନ୍ତୁ ମୁଁ ଏକ। ସବୁ ଜିନିଷର ଏକ୍ସପିରିଏନ୍ସ ବା ସବୁ ଜିନିଷର ଅନୁଭବକାରୀ ମୁଁ ହିଁ, ତ ମୁଁ ରହିଲେ ମୁଁ ଏକ। ସେଇଥିପାଇଁ ଏଇଟା ହଉଛି ଏଇ ଦିଟା ଶ୍ଳୋକରେ ଏଇଟା ବୁଝାଯାଏ। ଆସନ୍ତୁ ଆମେ ତୃତୀୟ ଶ୍ଳୋକଟାକୁ ଯିବା। ना रागो ना द्वेषो, सॉरी क्षमा करिवे, मे द्वेषो रागो ना मे लोभ मोह, मद नैव मे नैव माश्चर्य भाव, ना धर्मो ना चार्थो ना कामो ना मोक्ष, चिदानंद रूप शिवोहम शिवोहम। अदर कौन कहते ना मु राग ना मु द्वेष ना मु लोभ मोह गर्व मद ना माश्चर्य माने गर्व ना ईर्ष्या। ରାଗ ମାନେ କଣ? ମୋର ହଉଛି ଲାଇକ୍ସ, ଦ୍ୱେଷ ଡିସ୍ଲାଇକ୍ସ ମାନେ ମତେ ଏଟା ଭଲ ଲାଗୁଛି, ମତେ ଏଟା ଭଲ ଲାଗୁଛି, ଭଲ ଲାଗିଲା ପରେ ମୋର ଲୋଭ, ଲୋଭ ପରେ ମୋହ, ମୋହ ପରେ ଗର୍ବ, ଗର୍ବ ପରେ ଈର୍ଷା। କେମିତି ଦେଖିଦବା? ଆସନ୍ତୁ ଏଟା କେମିତି ଦେଖିବା, ନେକ୍ସଟ ଲାଇନରେ ଆମେ ଏଟାକୁ ଦେଖିସାରିବା, ନେକ୍ସଟ ଲାଇନ ପରେ ଆମେ ଏଟାକୁ ପୁରା ଡିଲ୍ କରିବା। ନେକ୍ସଟଟା କହୁଛନ୍ତି ନା ଧର୍ମ ଅର୍ଥ କାମ ମୋକ୍ଷ। ଏବେ ବୁଝିବା ଏଇ ଯୋଉ ଏଇ ତିନିଟା ଲାଇନ ଭିତରେ ସେ କଣ କହିଲେ, ସେ କହୁଛନ୍ତି ଛଅଟା ଷଡ ରିପୁ ବା ଛଅଟା ଆଭ୍ୟନ୍ତରୀଣ ଶତ୍ରୁ ଯୋଉଟାକୁ ଆମ ଉପନିଷଦ କହୁଛି ଆର୍ଷତ ବର୍ଗା, ମାନେ କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟ। କାମ ମାନେ ଡିଜାୟାର ବା କାମନା ଇଚ୍ଛା, କାମନାଟା ପୁରା ହେଲା ଲୋଭ ଆରମ୍ଭ ହେଲା, କାମନା ପୁରା ହେଲାନି କ୍ରୋଧ ହେଲା, କ୍ରୋଧ ତାପରେ ଲୋଭ ବୁଝିଗଲେ, ଲୋଭ ହେଲା ପରେ ଲୋଭ ଭଲ ଲାଗିଲା, ତାପରେ ମୋହ, ମୋହ ମୋହ ପରେ ତାପରେ ଆସିଗଲା ମୋ ଭିତରେ ଗର୍ବ, ଆରେ ବା ମୋ ପାଖେ ତ ଏଇଆ ଅଛି, ଗର୍ବ ପରେ ମୋ ପାଖେ ତ ଏତିକି ଅଛି, ତା ପାଖରେ ମୋଠୁ ବେଶୀ ଅଛି ଈର୍ଷା ଭାବ। ସବୁତକ ଗୋଟିଏ ଜିନିଷ ରିଲେଟେଡ, ଆମ ମନରେ ଯେତେ ବି ଆବେଗ ହୁଏ ଯଦି ଆମେ ତାର ମୂଳକୁ ଯିବା ବା ଆମେ ଯଦି ରୁଟ୍ କଜ୍ଟା ଆନାଲିସିସ୍ କରିବା, ରୁଟ୍ କଜ୍ ଆନାଲିସିସ୍ ଏନି ମାଇଣ୍ଡରେ ଆମର ଏନି ଚେଞ୍ଜେସ୍ ପାଇଁ ଆମେ ଯେତେବେଳେ ବି ଦୁଃଖ କାରଣ ଯାଇଥାଉ, ଏଇ ଛଅଟି ଶତ୍ରୁ ଭିତରେ ଫାଇନାଲ ଏଇ ଛଅ ଶତ୍ରୁ ଭିତରେ ହିଁ ପହଞ୍ଚିବା, ଆଧରୁ ଏଇ ଭିତରୁ କୌଣସି ଗୋଟେ ଭାବନା ହିଁ ଇମ୍ପୋର୍ଟାଣ୍ଟ। ତାପରେ ଆସିବା ଆଉ ଏଇମାନଙ୍କ ପ୍ରଭାବରେ ହିଁ ଆମେ ସାଧାରଣତଃ ଭୁଲ କାମ ଆମ ଜୀବନରେ କରିଥାଉ, ଆଉ ଆମ ଏଇ ଯୋଉ ଶତ୍ରୁଙ୍କ ପ୍ରଭାବରେ ହିଁ, ଆଉ ଏଇ ପ୍ରଭାବରେ ହିଁ ଆମେ ଆମର ଜୀବନରେ ଦୁଃଖକୁ ଆମେ ବରଣେଇକି ଡାକେଇକି ଆଣିଥାଉ ଆମ ଜୀବନରେ। ତାପରେ ନେକ୍ସଟରେ ଧର୍ମ ଅର୍ଥ କାମ ମୋକ୍ଷ କରିଛନ୍ତି କଣ, ଆମେ ବଞ୍ଚେଇବା ପାଇଁ, ଆଗ ଖାଇଲେ ପିଇଲେ ବଞ୍ଚେଇବା, ଖାଇଲେ ପିଇଲେ ତ ହିଁ ବଞ୍ଚେଇବା, ଆମକୁ କଣ ଦରକାର, ଆମକୁ ଧନ ଦରକାର, ସମ୍ପତ୍ତି ଦରକାର, ଆମକୁ ପ୍ରତିଷ୍ଠା ଦରକାର, ଅର୍ଥ ଏଟା କାମ, କାମ କଣ, ଏବେ ଆମେ ଭାତ ଖାଇଦେଲେ ଭାତ ଡାଲି ତରକାରୀ ହେଇଗଲା ଆମର, ଏବେ କଣ ମତେ ଆଚାର ଦରକାର, ପାମ୍ପଡ଼ ଦରକାର, ନୂଆ ଜିନିଷ ଦରକାର, ସେଟା କଣ ହଉଛି, ସେଟା ଡିଜାୟର୍ସ, ଏଟା ଖାଦ୍ୟ ହିସାବରେ ଯେମିତି ଦେଲି ଆମର ସେମିତି ଡିଜାୟର ଅଛି, ଆଜି ମତେ ଏକ୍ସ ଦରକାର, କାଲି କାଲି ମତେ ୱାଇ ଦରକାର, ପରଦିନ ଜେଡ୍ ଦରକାର, ସେ ସେତିକିରେ ଭଲ ଲାଗୁନି ଆହୁରି ଅଧିକା ଦରକାର, ମାନେ ଆମର ଷ୍ଟାର୍ଟ ହୁଏ ଏଇଟା, ମତେ ଏଟା ତ ଭଲ ଲାଗିଲା, ତାପରେ ଏଟା ମତେ ବଢିଆ ଲାଗିଲା, ତାପରେ ନେକ୍ସଟ ମତେ ମୋର ମୁଁ ଆ ବିନା ଚଳି ହିଁ ପାରିବି, ସେଇ ତିନିଟା ଷ୍ଟେଜ୍ ଦେଖି ଆମେ ନର୍ମାଲି ଯାଇଥାଉ। ତ ଯେତେବେଳେ ଆମେ ଏଇ ଯୋଉ ଖୁସି ଆଉ ଏଇ ଯୋଉ ଭିତରେ ଡିଜାୟାର
କେବେ ବି ଆମର ନେଭର ଏଣ୍ଡିଂ ଅସରନ୍ତି ଇଚ୍ଛା, ମୋ ଇଚ୍ଛାର କେବେ ଅନ୍ତ ହିଁ ନାହିଁ, କିନ୍ତୁ ସାଟିସ୍ଫାକ୍ସନର କିଛି ବି ଗ୍ୟାରେଣ୍ଟି ନାହିଁ, କିଛି ବି ଗ୍ୟାରେଣ୍ଟି ନାହିଁ ଆମର ସାଟିସ୍ଫାକ୍ସନ। ଆଜି ଆଜି ଏଟା ଭଲ ଲାଗିଲା, ବାସ୍ ଏଟା ଆଜି ମୁଁ ଏଇ ପର୍ସଟା କିଣିଦେଲି ମତେ ଭଲ ଲାଗିଲା, କାଲି ତା ପାଖରେ ତ ମୋଠୁ ଭଲ ପର୍ସ ଅଛି ମୁଁ ସେଟା କିଣିଲେ ହବ, ଆଉ ଏ ପର୍ସରୁ ମନଟା ଉଠିଗଲା, ନୂଆ ପର୍ସ ପଛରେ ଗୋଡ଼େ। ପର୍ସର କାମଟା ପର୍ସଟା ଟିକେ ରଖିବେ କିମ୍ବା ଆପଣ ଜିନିଷ ରହିବେ ସେତିକି ହିଁ ନା, କିନ୍ତୁ ଆମେ ସେ ଇଚ୍ଛାର ପ୍ରଭାବରେ ହିଁ ଚାଲିଥାଉ। ସେମିତି ଆସିଲେ ସବୁବେଳେ ଧର୍ମଟା ଆଗେ ଆସିବ, ତାପରେ ଅର୍ଥ ଆଉ କାମ ଆସିବ ସବୁବେଳେ, କାହିଁକି ଯେତେବେଳେ ଆମେ ଧର୍ମ ସହିତ ସଙ୍ଗତ ହେଇକି ଯଦି ଆମର କର୍ମ ରହେ, ତାହା ହେଲେ ହିଁ ଆମର ସେ କର୍ମଟା ସତ୍କର୍ମ ହୁଏ। ସତ୍କର୍ମ ହେଲେ ହିଁ ଆମକୁ ଆମର ଆମର ପାପ କିମ୍ବା ପୁଣ୍ୟ ସେଇ ହିସାବରେ ଆସେ। ଯଦି ଆମେ ଆମେ ଅଧର୍ମ ସଙ୍ଗତ ନ ରହିବା ବା ଅଧର୍ମ ଉପାୟରେ ଆମେ ଅର୍ଥ ଉପାର୍ଜନ କରିବାକୁ ଚାହିଁବା କିମ୍ବା ପ୍ରତିଷ୍ଠା ଉପାର୍ଜନ କରିବାକୁ ଚାହିଁବା କିମ୍ବା କୌଣସି ଡିଜାୟାର ରଖିବା ଯୋଉଟାକି ମୋର ଅଧର୍ମ, ମୋ ମାନଙ୍କର ଭାବି ଦିଅନ୍ତୁ ମୋତେ ଡାଇବେଟିସ ଅଛି, ମୋତେ ମିଠା ଖାଇବା ମନା, କିନ୍ତୁ ମୁଁ ଯଦି ଧରନ୍ତୁ କିଲେ ଗୋଲାପଜାମୁନ ଆଣିକି ଖାଇଲି, ହ୍ୱାଟ ଇଜ୍ ଦିସ୍, ଏଇଟା ହଉଛି ମୋର ଲୋଭ। ଏଇ ଶତ୍ରୁଙ୍କ ପ୍ରଭାବରେ ମୁଁ ସେଟା କାମଟା କଲି ଯୋଉଟା ହଉଛି ଅସତ୍ କର୍ମ, ମୋର ସେଟା କରିବାର ନଥିଲା, ଧର୍ମ ମୁଁ ଆଟାଚ କରିନି ଏଠି, ତ ଅଧର୍ମ କାମ। ଅଧର୍ମ କାମ କଲେ କଣ ହବ, ନେକ୍ସଟ ଶ୍ଲୋକରେ ସେଟା ଆମେ ପାଇଯିବା ଅଧର୍ମ କାମରେ କଣ, ତାପରେ ଅଧର୍ମ କାମରେ ଆମର ପାପ ପୁଣ୍ୟ ହବ, ପୁଣ୍ୟ ହେଲେ ସୁଖ ଦୁଃଖ ଆସିବ। କିନ୍ତୁ ଶେଷ ଶବ୍ଦଟା ରହିଲା ମୁଖ୍ୟ, ମୁଖ୍ୟଟା ଆମେ ପ୍ରଥମେ ଏକ୍ସପ୍ଲେନ କରିଛେ ମୁଖ୍ୟଟା କଣ, ଆମେ ଜାଣିଛେ ମୁଖ୍ୟ ହଉଛି ନିଜର ଏଇ ଦୁଃଖ ଦୁର୍ଦ୍ଦଶା, ନିଜର ଏଇ ପରିସ୍ଥିତି ଭିତରୁ ମୁକ୍ତିଟା, ସେଟା ହିଁ ମୁଖ୍ୟ। ତ ମୁଖ୍ୟଟା ପାଇଁ ଆମେ ଯୋଉ ପ୍ରସେସଟାକୁ ଫଲୋ କରୁଛେ ସେ କଣ କହିଲେ, ମୋ ନା ମୁଁ ଏଇ ଯୋଉ ଛ ଶତ୍ରୁ ବି ମୁଁ ନୁହଁ, ନା ହିଁ ମୋର ଧର୍ମ ଦରକାର, ନା ମୋର ଅର୍ଥ ଦରକାର, ନା ମୋର କାମ ଦରକାର, ନା ମୁକ୍ତି ଦରକାର, କାହିଁକି ନା ମୁଁ ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ତାପରେ ଦେଖିବା ଆମେ ଚାରି ନମ୍ବର ଶ୍ଲୋକଟାକୁ ଆମେ ଦେଖିବା, ଚାରି ନମ୍ବର ଶ୍ଲୋକ କଣ କହିଲେ, ନା ପୁଣ୍ୟମ ନା ପାପମ ନା ସୌଖ୍ୟମ ନା ଦୁଃଖମ ନା ମନ୍ତ୍ର ନା ତୀର୍ଥ ନା ବେଦ ନା ୟଜ୍ଞ ଅହଂ ଭୋଜନମ ନୈବ ଭୋଜ୍ୟମ ନା ଭୋକ୍ତା ଚିଦାନନ୍ଦ ରୂପ ଶିବୋହମ ଶିବୋ। ଆଧିରେ କଣ କହିଲେ, ଆମେ ଜାଣିଲେ ସତ୍କର୍ମ ପୁଣ୍ୟ, ଅସତ୍କର୍ମ ପାପ। ସୂର୍ଯ୍ୟଦେବ ମହର୍ଷି କହୁଛନ୍ତି ନା ମୋର ପୁଣ୍ୟ ଅଛି ନା ପାପ ଅଛି, ତ ପାପ ରୂପ ପୁଣ୍ୟରୁ କଣ ଆସିବ, ସୁଖ ଆଉ ଦୁଃଖ। ପୁଣ୍ୟ ଥିଲେ ସୁଖ ମିଳିବ, ପାପ ଥିଲେ ଦୁଃଖ ମିଳିବ, ତ ସେଟା ଆମେ ଜାଣିଦେଲେ ଏଇ ପ୍ରସେସଟାକୁ। ତାପରେ କଣ କହିଲେ, ନା ମୋର ମନ୍ତ୍ର ସାଧନା ନା ତୀର୍ଥ ନା ଶାସ୍ତ୍ର ସାଧନା ନା କର୍ମକାଣ୍ଡ, ଯଜ୍ଞ ମାନେ କର୍ମକାଣ୍ଡ ଆମେ ସବୁ କରୁ, ଏଗୁଡା ସବୁର ମୋର କିଛି ବି ଦରକାର। ତାପରେ ତାପରେ କହିଲେ, ନା ମୁଁ ଭୋଜନ ନା ମୁଁ ଭୁକ୍ତା ନା ମୁଁ ଭୋଜ୍ୟ। ମାନେ କଣ ଏଟା ବୁଝିଯିବା, ଭୋଜନ ମାନେ ଆମେ ବୁଝିଯାଇଛୁ ଓଡିଆ ହିସାବରେ ଆମେ ଖାଦ୍ୟଟାକୁ ଥାଳିଟାକୁ କହିବା, ଖାଦ୍ୟ କି ଯୋଉଟା ଖାଉଛେ, କିନ୍ତୁ ଏଇଠି ଆମ ଯୋଉ ପାଞ୍ଚ ପଞ୍ଚେନ୍ଦ୍ରିୟଙ୍କର ଆମେ ଯୋଉ ସେନ୍ସ ଅର୍ଗାନରୁ ଯାହା ଖାଉ, ମାନେ ଆମେ ଆଖିରୁ ଗୋଟେ ମୁଭି ଭଲ ଲାଗିଲା ଆମେ ଦେଖିଲେ, କି ମତେ ଗୋଟେ କଣ ଗୋଟେ ଗୀତ ଶୁଣିବାକୁ ଭଲ ଲାଗିଲା ମୁଁ ଗୀତଟେ ଶୁଣିବି, ସେଇ ଜିନିଷଟା ସେଇଗୁଡାକ ମଧ୍ୟ ଆ ଭିତରେ ଆସୁଛି। ଭୋଜନ ନା ମୁଁ ଭୋଜନ ନା ମୁଁ ଭୋକ୍ତା, ଭୋଜନଟାକୁ ଯିଏ ଖାଏ ବା ଏକ୍ସପିରିଏନ୍ସ କରେ ବା ଯିଏ ଏନ୍ଜୟ କରେ ସେ ହଉଛି ଭୋକ୍ତା। ତ ସେ କହିଲେ, ନା ମୁଁ ଭୋଜନ ନା ମୁଁ ଭୋକ୍ତା, ନା ହିଁ ଭୋଜନ ଆଉ ଭୋକ୍ତାର ଯୋଉ ସମ୍ପର୍କଟା ଦ୍ୟାଟ ଇଜ୍ ଭୋଜ୍ୟ, ଦ ଆକ୍ଟ ଅଫ୍ ମାନେ ଏକ୍ସପିରିଏନ୍ସ ଅର୍ ଆକ୍ଟ ଅଫ୍ ଏନ୍ଜୟମେଣ୍ଟଟା ସେଟା ହଉଛି ଭୋଜ୍ୟ। ସେ ଏଇ ତିନିଟା ଠୁ ବି ନିଜକୁ ଅଲଗା, ଆସନ୍ତୁ ବୁଝିବା ଏଇ ତିନି ନମ୍ବର ଆଉ ଚାରି ନମ୍ବର ଶ୍ଲୋକରେ ସେ ଗୋଟେ କମନ କଥାଟେ କହୁଛନ୍ତି, କଣ ସେ କହୁଛନ୍ତି, ମାୟା ବିଷୟରେ। ମାୟା କଣ ବୁଝିବା, ମାୟା ହଉଛି, ମାୟା ହଉଛି ଆକ୍ଚୁଆଲି କିଛି ବି ନାହିଁ, ଜଷ୍ଟ ଅଜ୍ଞାନତା ବା ଇଗ୍ନୋରାନ୍ସ। ଏଠି କଣ ହଉଛି ଆମେ ଜାଣିନେ, ମାନେ ଏଇଟା ଯୋଉ ଆମେ ଭାବୁଛେ କି ଏଇଆ ହଉଛି, ବଟ୍ କିଛି ବି ଏଟା ସତ୍ୟ ନୁହଁ। ମାନେ ଏଇଠି ଯେତେବେଳେ କହିଛନ୍ତି ସେ କହୁଛନ୍ତି, ଏଟା କୁହାଯାଇଛି ଆମ ଶାସ୍ତ୍ରରେ, ବ୍ରହ୍ମମ୍ ସତ୍ୟ ଜଗତ ମିଥ୍ୟା, ମାନେ ଜଗତଟା ମିଥ୍ୟା, କିଛି ବି ଜିନିଷ ଆଦରେ ନାହିଁ, ସବୁତକ ଏ ମାୟାରେ ଆଟାଚ୍ ହେଇକି ଆମେ ଆମେ ସବୁ ଜିନିଷକୁ ଏକ୍ସପିରିଏନ୍ସ କରୁଛୁ। ମାୟା କଣ ବୁଝିଗଲେ, ତା ଦେହରେ ତିନିଟା ଗୁଣ ରହିଛି, ସତ୍ୱଗୁଣ ତମଗୁଣ ରଜସ। ଏଇ ଯୋଉ ମାୟା ଏଇ ଗୁଣ ମାନଙ୍କର ସହିତ କମ୍ବିନେସନରେ ଆମେ ଜିନିଷ ଗୁଡାକୁ ଦେଖୁ, ଆଉ ମାୟା ହଉଛି ଜ୍ଞାନ ବିରୋଧୀ, କାରଣ ଜ୍ଞାନ ଥିଲେ ଆମେ ମାୟାରେ ପଡିବା ନାହିଁ, ଯେହେତୁ ଆମେ ଅଜ୍ଞାନତାରେ ଥିଲେ ହିଁ ଜ୍ଞାନ ଆମକୁ ମାୟା ଇନ୍ଫ୍ଲୁଏନ୍ସ ବା ମାୟା ପ୍ରଭାବ କରେ। ମାନେ ଧରିଦିଆ ଯୋଉ ଆମେ ଆମ ପୋଖରୀରେ
ପୋଖରୀରେ ଦେଖିଥିବେ ଗୋଟେ ଗ୍ରୀନ ଗଛ ହାଇସେନ୍ଥ ଗଛଟା ସେ ମାଡି ଯାଇଥାଏ, ତଳେ ପାଣି ଥାଏ କିନ୍ତୁ ଆମେ କେବେ ଦେଖିପାରୁନା। ଯେତେବେଳେ ଆମେ ସେ ଗଛ ଗୁଡାକୁ ସାଇଡ କରିଦେବା, ପୋଖରୀର ପାଣିଟା କ୍ଲିୟର ଦିଶିବ। ସେ ହଉଛି ଯଦି ଗଛଟାକୁ ମାୟା ସହିତ କମ୍ପେୟାର କରିବା, ଆମେ ହଉଛି ସେଇ ପାଣି, ଯୋଉ ସଫା ପିଓର କନସିୟସନେସ ପାଣିଟା। ପାଣିଟା ମାୟା ପ୍ରଭାବ ଦ୍ଵାରା ଆମ କନସିୟସନେସ ସହିତ କନେକ୍ଟ ହଉନି ଆମେ। ସେ ୟା ଫିର ଆଉ ଗୋଟେ ଏକ୍ସାମ୍ପଲ, ସୂର୍ଯ୍ୟ ଆଲୋକ ପଡୁଛି ଖାଲି ପାଣିରେ, ସଫା ପାଣିରେ ବି ପଡୁଛି, କାଦ ପାଣିରେ ବି ପଡୁଛି। ଯେତେବେଳେ କାଦୁଆ କି ଗୁଳିଆ ପାଣିରେ ପଡୁଛି, ସୂର୍ଯ୍ୟଟା ରିଫ୍ଲେକ୍ଟ ହଉନି ସେଠି, ଆମେ ସୂର୍ଯ୍ୟକୁ ଦେଖିପାରୁନେ ପାଣି ଉପରେ। ତାମାନେ କଣ ସୂର୍ଯ୍ୟ ନାହାନ୍ତି କି? ସୂର୍ଯ୍ୟ ତ ଅଛନ୍ତି, କିନ୍ତୁ ଆମେ ପିଓର ଆମର ମାୟାର ପ୍ରଭାବରେ ଆମେ କନସିୟସନେସ କୁ ଆମେ ଜାଣିପାରୁ। ସେଇଟା ହଉଛି ମାୟାର ବର୍ଣ୍ଣନା। କିନ୍ତୁ ମାୟାକୁ ଫେରେ କୁହାଉଛି ଦି ପ୍ରକାରର ମାୟା ରହିଛି। ମାୟାଟାକୁ ତ କାଟିଲେ ଆମେ ଫେରେ ଦେଖିବା ଆମ କନସିୟସନେସ ଶିବ ହମ ଫିଲ କରିବା, ସେମାନେ ମୁଁ ହିଁ ଶିବ ଯଦି ଫିଲ କରିବାକୁ ଅଛି ତାହେଲେ ଆମକୁ ମାୟାକୁ କାଟିବାକୁ ହବ। ତ ମାୟାଟାକୁ କଣ କହୁଛନ୍ତି? ସେ କହୁଛନ୍ତି ମାୟା ହଉଛି ଷଡ ରିପୁ ବା ଇଗ୍ନୋରାନ୍ସ, ଅଜ୍ଞାନତା। ସେଟାକୁ ଆମକୁ ଦବା ମାନେ ଛାଡି ଦବାକୁ ହବ। ଆଉ କଣ କରିବାକୁ ହବ? ଏ ମାୟା ଭିତରେ ହିଁ ମାୟାର ସଲ୍ୟୁସନ ଅଛି, ହଉଛି ଦିଟା ଉପାୟ, ବିବେକ ଆଉ ବୈରାଗ୍ୟ। ବିବେକର ମାନେ ୟୁଜ କରିକି ଆମେ କରେକ୍ଟ ଆଣ୍ଡ ରଙ୍ଗ ର ଯୋଉ ପରିଭାଷାରେ ପହଞ୍ଚିଲେ ଆମେ ମାୟାକୁ କାଟିପାରୁ। ଆଉ ବୈରାଗ୍ୟ ହଉଛି ଡିଟାଚମେଣ୍ଟ, ଆମେ ଯେତେବେଳେ ଜିନିଷକୁ ଡିଟାଚ ଫିଲ କରୁ ଆମ ମୁଭମେଣ୍ଟ ଆମର ଆଗକୁ ଯିବା, ଆମର ବ୍ରହ୍ମକୁ ଫିଲ କରିବାଟା ଆମ ପାଇଁ ପସିବଲ ହୁଏ। ଆଉ ଗୋଟେ ଯଦି ଏକ୍ସାମ୍ପଲ କହିବି ମୁଁ ଏଠି, ଆମ ଲାଇଫଟା ମୁଁ ମାନେ ମୋର ରିଅଲ ସେଲ୍ଫର ଲାଇଫଟା ଏତେ ବଡ ଲାଇଫଟେ, ଏତିକି ବଡ ଲାଇଫଟେ ପଦ୍ମଜା ପାଣିଗ୍ରାହୀର ଲାଇଫ ଏତିକିଟି ମୁଁ ଭାବୁଛି, କିନ୍ତୁ ମୁଁ ମାୟା ପ୍ରଭାବରେ ଭାବୁଛି। ମୁଁ ତ ବଡି, ମୁଁ ତ ମାଇଣ୍ଡ, ମୁଁ ଜାଣୁଛି, ମୁଁ ଦେଖୁଛି ଯୋଉ ଜିନିଷ, ମୁଁ ଭାବୁଛି ମୋ ଲାଇଫଟା ଏତିକି, ଏଠି ଜନ୍ମ ହେଲା ଏଠି ମରିଛି, ମୋ ଲାଇଫଟା ମୁଁ ମାୟା ପ୍ରଭାବରେ ଏତିକି ଦେଖୁଛି। କିନ୍ତୁ ଯଦି ମୁଁ ଯଦି ମୁଁ କନସିୟସନେସ ହେଇଯିବି, ମୁଁ ତ କେତେ ଶହ ଜନ୍ମ ପରେ ମୁଁ ଆଜି ଏଠି ପହଞ୍ଚିଛି, ମୋ ଲାଇଫଟା ଏତିକି ବଡ଼। ଏଟ୍ ବେଷ୍ଟ ପ୍ରତି ଯଦି ଲାଇଫ କୁ ଆମେ କହିବା, ପ୍ରତି ଲାଇଫରେ ଏଟ୍ ବେଷ୍ଟ ଗୋଟେ କମା ହେଇପାରେ, କିମ୍ବା ଗୋଟେ ସ୍ପେସ କି ପଜଟେ ଗୋଟେ ଲାଇନ ଭିତରେ ଭାବି ଦିଅନ୍ତୁ, ଗୋଟେ ୱାର୍ଡ ପରେ ଗୋଟେ କମା, ଗୋଟେ ଏଇଟା ପଦ୍ମଜା ପାଣିରେ ସେ ତା ଆଗରୁ ଏକ୍ସ, ତା ଆଗରୁ ୱାଇ, ତା ଆଗରୁ ଜେଡ୍, ହେଇକି ଏମିତି ଜେଡ୍ କମା ଏକ୍ସ କମା ୱାଇ କମା ହେଇକି ଲାଷ୍ଟକୁ ପଦ୍ମଜା ଏବେ ଆସିଛି ଯୋଉ ଲାଇଫଟାରେ ଅଛି। ତ ଏଟ୍ ବେଷ୍ଟ ଗୋଟେ ପଜ କି କମା, କିନ୍ତୁ ଆମେ ଏଟା ମାୟାର ପ୍ରଭାବରେ ଆମେ ଭାବୁ ଯେ ଏଇ ମୋର ଜନ୍ମ ଆଉ ଏଇ ମୁଁ ଏତିକି ହିଁ ମୋ ଜୀବନ। ଆଉ ଆମେ ଏବେ ପାଞ୍ଚ ନମ୍ବର ଶ୍ଲୋକ ପଢିବା, କିନ୍ତୁ ପାଞ୍ଚ ନମ୍ବର ଶ୍ଲୋକଟାକୁ ବୁଝିବା ପୂର୍ବରୁ ମୁଁ ଆଉ ଟିକେ କିଛି ଏଇ ମାୟା ଉପରେ ହିଁ ଆଉ ଟିକେ କହି ରଖେ, ସୋ ଦାଟ ଆମକୁ ସେଟା ବୁଝିବା ପାଇଁ ସହଜ ହବ। ଏଇ ଅଦ୍ୱୈତ ସିଦ୍ଧାନ୍ତ ମେନଲି ଆସିଛି ମାଣ୍ଡୁକ ଉପନିଷଦରୁ, ସେଟା ହଉଛନ୍ତି ଗୌଡ଼ପାଦ, ଗୌଡ଼ପାଦ ଆଚାର୍ଯ୍ୟ ଯିଏ ହଉଛନ୍ତି ଶଙ୍କରାଚାର୍ଯ୍ୟଙ୍କ ଗୁରୁ ଗୋବିନ୍ଦ ଆଚାର୍ଯ୍ୟ, ତାଙ୍କ ଗୁରୁ ହଉଛନ୍ତି ଗୌଡ଼ପାଦ ଆଚାର୍ଯ୍ୟ। ସିଏ ଏକଦମ ଗୋଟେ ରାଡିକାଲ ମାନେ ଅଦ୍ୱୈତ ଫିଲୋସଫର ଥିଲେ, ମାନେ ଏକଦମ ବହୁତ ଷ୍ଟ୍ରଙ୍ଗ, ତାଙ୍କ ଓପିନିୟନ୍ସ ଏକଦମ କ୍ଲିୟର। ସିଏ କହିଲେ କି ଏଇ ଅର୍ଥଟା ଏକ୍ଜିଷ୍ଟ ହିଁ କରୁ। ସିଏ କହୁଛନ୍ତି କି ଯୋଉ ଆମେ ଯୋଉ ଏଟା ଦେଖୁଛେ ଆମ ବ୍ରହ୍ମର ପ୍ରଭାବରେ, ଏଇ ମାୟାର ପ୍ରଭାବରେ ଆମେ ଦେଖୁଛେ, ତ ଏଠି ଏଇ ୱାର୍ଲଡଟା ଏକ୍ଜିଷ୍ଟ ହିଁ କରୁନି। ତ ୱାର୍ଲଡଟା ବନ୍ଦ ହବାର ମାନେ ସିଜ୍ କରିବା ପାଇଁ ଅପସନ୍ ହିଁ ନାହିଁ, ସବୁବେଳେ ଇଏ ଗୋଟେ ଆମର ହିଁ ବ୍ରହ୍ମର ହିଁ ଗୋଟେ ମାନେ ଗୋଟେ ପରସେପ୍ସନ, ଗୋଟେ ଆପିୟରେନ୍ସ ବାସ୍ ଆମ ସାମ୍ନାରେ ଅଛି। ସେ କହୁଛନ୍ତି ଯଦି ମୁଁ ଜନ୍ମ ହିଁ ହେଇନି ତ ମୃତ୍ୟୁ ହବାର ମୋର ପ୍ରଶ୍ନ ହିଁ ଉଠୁନି। ଆମେ ଜନ୍ମ ମୋର ଯଦି ଜନ୍ମ ହେଇନି ତ ମୋ ମୃତ୍ୟୁ କୋଉଠି ହବ? ତ ଆତ୍ମା ର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ନା ମୁଁ ବନ୍ଧା ଅଛି ତ ମୁକ୍ତ ହବାର ପ୍ରଶ୍ନ ଉଠୁନି। ଯଦି ମୁଁ ବନ୍ଧା ହେଇନି, ମୋର କୌଣସି ବନ୍ଧନ ନାହିଁ, ତାହେଲେ ମୁଁ ଏଇ ଯୋଉ ମୁକ୍ତି ପଛରେ ମୁଖ୍ୟ ପଛରେ ବଢଉଛି କାହିଁକି? କିଛି ଦରକାର ହିଁ ନାହିଁ। ସିଏ କହୁଛନ୍ତି କି ଆମର ଯଦି ଏଟାକୁ ଯଦି ମୁଁ ଗୋଟେ ଏକ୍ସାମ୍ପଲ ଦେଇକି ବୁଝେଇଦେବି ଆପଣଙ୍କୁ, ହୁଏତ ଏଟା ସହଜ ହେଇଯିବ। ସେ କହିଲେ ଧରିଦିଅ ଯୋଉ ଆମେ ଆଜି ଆମ ଜୀବନରେ ଆଜି ଏବେ କଣ କରୁଛେ, ଆମେ ଜାଗ୍ରତ ଲାଇଫରେ ଅଛେ, ମୋର ଜାଗ୍ରତ ଜୀବନରେ ମୁଁ ଆପଣଙ୍କ ସାଙ୍ଗେ କଥା ହଉଛି, ରେକର୍ଡିଂ ହଉଛି ମୋର, ଏଇଟା ମୁଁ ଆପଣଙ୍କ ସାମ୍ନାରେ ନିର୍ମାଣ ଛଟକ ଏକ୍ସପ୍ଲେନ୍ କରୁଛି। ତାପରେ ଗୋଟେ ରାତିରେ ମୁଁ ଗୋଟେ ସ୍ୱପ୍ନ ଦୁନିଆ ଦେଖୁଛି ଯୋଉଠି ମୋ ସ୍ୱପ୍ନରେ ବି ନାୟିକା ମୁଁ, ତାପରେ ମୁଁ ହିଁ ହିରୋଇନ୍ କଣ ହଉଛି ସବୁ ମୋ ହିସାବରେ ଦେଖୁଛି। ତାପରେ ମୁଁ ଗୋଟେ ଗଭୀର ନିଦ୍ରା ଅବସ୍ଥାକୁ ପଳଉଛି ଯୋଉଠି ମୋର କିଛି ସ୍ୱପ୍ନ ହଉ, ମାନେ ଏଇ ତିନିଟା ଯାକ ଅବସ୍ଥା ମୁଁ ଦିନଯାକରେ ପ୍ରତିଦିନ ମୁଁ ଅନୁଭବ କରୁଛି। ଯେତେବେଳେ ଜାଗ୍ରତ ଅବସ୍ଥାରେ ମୁଁ ଧରିଦିଅ ଯୋଉ ମୋ ରିଲେଟିଭ କାହାର ଗୋଟେ ଛୁଆଟେ ଜନ୍ମ ହଉ,
ମୁଁ ଗିଫ୍ଟ କିଣିବା ପାଇଁ ଦୌଡ଼ିବି, କିନ୍ତୁ ମୁଁ ଯେତେବେଳେ ସ୍ୱପ୍ନରେ ଅଛି ଆଉ ମୋ ସ୍ୱପ୍ନ ଅବସ୍ଥାରେ ଧରି ଯାଉ କାହାର ଗୋଟେ ଛୁଆ ଜନ୍ମ ହବ, ମୁଁ କଣ ଗିଫ୍ଟ କିଣିବାକୁ ଦୌଡ଼ୁଛି? କାରଣ ମୁଁ ଭାବୁଛି ସେଟା ରିଅଲ ନୁହଁ, ସେଟା ସ୍ୱପ୍ନଟେ। ଆଉ ଯେତେବେଳେ ମୁଁ ଗହନ ନିଦ୍ରା ଅବସ୍ଥାକୁ ପଳଉଛି, ମତେ ଏଇ ନା ମୋର ଏଇ ରିଅଲ ଲାଇଫ ମ୍ୟାଟର କରୁଛି, ମାନେ ଯୋଉ ଜାଗ୍ରତ ଅବସ୍ଥା ମ୍ୟାଟର କରୁଛି ନା ମୋ ସ୍ୱପ୍ନ ଦୁନିଆ ମ୍ୟାଟର କରୁଛି, ସେଠି ମୋର କାହା ସହିତ କୌଣସି ରିଲେସନସିପ୍ ହିଁ ନାହିଁ, ମୁଁ ଏକଦମ ଅଲଗ ହେଇଯାଉଛି ସେ ଜାଗାରେ। ତ ଗୋଡ ପାଦ କଣ କହିଲେ, ଆମେ ଏଇ ତିନିଟା ଜିନିଷ ଏକ୍ସପିରିଏନ୍ସ କରୁଛେ କହୁଛେ। ଗୋଡ ପାଦ କହିଲେ ଯୋଉ ଆମେ ଏଇ ଯୋଉ ଆମର ଜାଗ୍ରତ ଅବସ୍ଥା ଆଉ ଆପଣ ସ୍ୱପ୍ନ ଅବସ୍ଥା ଦିଟା ଯାକ ହିଁ ଅନରିଅଲ, କିଛି ବି ରିଆଲିଟି ଆଥରେ ନାହିଁ। ମାନେ ଆପଣ ମୁଁ ଯଦି ଏଇଟା କହିବି, ଗୋଟେ ଇମାଜିନ୍ କରନ୍ତୁ, ଆପଣ ଧରନ୍ତୁ କୋଉଠି ଆଉ ଗୋଟେ ଶୋଇଛନ୍ତି, ଯୋଉଟା ରିଅଲ ମୁଁଟା କୋଉଠି ଗୋଟେ ଶୋଇଛି, ଆଉ ଆପଣ ଏଇଟା ଟୋଟାଲଟାକୁ ସ୍ୱପ୍ନ ଦେଖୁଛନ୍ତି। ଆପଣଙ୍କର ଦିନବେଳେ ଯେତିକି ଜାଗ୍ରତ ଅବସ୍ଥା ବି ସ୍ୱପ୍ନ, ଆପଣଙ୍କ ସ୍ୱପ୍ନ ବି ସ୍ୱପ୍ନ, ଆଉ ଖାଲି ଆପଣଙ୍କର ନିଦ୍ରା ଅଛି, ନିଦ୍ରାରେ ଆପଣ ଏତକ ଦେଖୁଛନ୍ତି। ଭାବିଲେ କି ଦୁନିଆଟା ଆମ ଆଖପାଖରେ ଯାହା ବି ହଉଛି କିଛି ବି ସତ୍ୟ ନୁହଁ। ସେଇଥିପାଇଁ କହୁଛନ୍ତି ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା। ଆଉ ଏଥିରେ ବୁଦ୍ଧଙ୍କର ବି ଗୋଟେ ଶ୍ଲୋକ ଅଛି, ସୁନ୍ଦର ଶ୍ଲୋକ, ସେ କହିଛନ୍ତି ଅନିତ୍ୟମ ଅନିତ୍ୟମ ସର୍ବମ ଅନିତ୍ୟମ, ମାନେ ଇମ୍ପର୍ମାନେଣ୍ଟ ଇମ୍ପର୍ମାନେଣ୍ଟ ଏଭ୍ରିଥିଂ ଇଜ୍ ଇମ୍ପର୍ମାନେଣ୍ଟ, କ୍ଷଣିକ କ୍ଷଣିକ ସର୍ବମ କ୍ଷଣିକ, ମାନେ ସବୁକିଛି ଟେମ୍ପରାରୀ, କୋଉଟା ମୋମେଣ୍ଟରି, ଏଇ ମୋମେଣ୍ଟରେ ଅଛି, ଆସନ୍ତା ମୋମେଣ୍ଟରେ କିଛି ନାହିଁ। ଦେଖୁନାହାନ୍ତି ଆମ ସହିତ ଆମ ସିଚୁଏସନ ଯୋଉଟା କିଛି ଗୋଟେ, ଯଦି ଏଇଟା ନିରନ୍ତର ସତ୍ୟ ହେଇକି ଥାଆନ୍ତା ତାହେଲେ ସବୁ ଜିନିଷ ଆମ ପାଖରେ ପରଫେକ୍ଟଲି ଥାଆନ୍ତାନି, କାହିଁ ଚେଞ୍ଜ ହେଇଯାଉଥାନ୍ତା, କାହିଁ ପରିବର୍ତ୍ତନଶୀଳ। ଦୁନିଆରେ ଗୋଟିଏ ଜିନିଷ ବୋଧେ କନଫର୍ମଡ କହିବା, ଦୁନିଆ ପରିବର୍ତ୍ତନଶୀଳ, ଜୀବନ ଆମର ପରିବର୍ତ୍ତନ, ପରିବର୍ତ୍ତନଟା ହିଁ ଗୋଟେ ଜିନିଷ କନଷ୍ଟାଣ୍ଟ ଆମ ଲାଇଫରେ। ସେ କହିଲେ ନେକ୍ସଟ କହିଲେ ଶୂନ୍ୟମ ଶୂନ୍ୟମ ସର୍ବମ ଶୂନ୍ୟମ, ମାନେ ଆମ ସବୁ କିଛି ନେକ୍ସଟ ମିନିଟରେ ସବୁ ଜିରୋ, କିଛି ନାହିଁ। ଶେଷରେ କହିଲେ ଦୁଃଖମ ଦୁଃଖମ ସର୍ବମ ଦୁଃଖମ, ଆମେ ବୁଦ୍ଧଙ୍କର ଯୋଉ ତାଙ୍କର ବାଣୀ ରହିଛି ତାଙ୍କର ଇଏରେ, ଏଇଟା ହିଁ କହୁଛନ୍ତି ସବୁ କାମନା ସବୁ ଇଚ୍ଛା ସବୁ ମାୟା ପ୍ରଭାବରେ ହିଁ ଆମେ ଫେସ୍ କରୁଛେ। ଯଦି ମାୟାକୁ ହଟେଇ ଦେଇକି ଆମେ ଜ୍ଞାନ ଚକ୍ଷୁରେ ଆମ ଆମ ଜୀବନଟାକୁ ଦେଖିବା, ଆମେ ଆଉ ଏଇ ଦୁଃଖରୁ ଆମେ ମୁକ୍ତି ପାଇଯିବା, ଆମ ପାଖରେ ଏଇ ଦୁଃଖ ଏ ମୁକ୍ତି ରହିବ ନାହିଁ। ତ ଏ ଗୌଡ଼ପାଦାଚାର୍ଯ୍ୟ ଏଇ ଜିନିଷଟାକୁ ହିଁ କହୁଥିଲେ କି ଆମେ ଏଇଟା ଅନରିଅଲ ୱାର୍ଲ୍ଡ, ଆମର ଗୋଟେ ଇମାଜିନେସନ, ଆମକୁ ଖାଲି ଦିଶୁଛି ଏମିତି ହଉଛି। ଶଙ୍କରାଚାର୍ଯ୍ୟ ତାଙ୍କର ଶିଷ୍ୟଙ୍କ ଶିଷ୍ୟ, ତ ସିଏ ନ୍ୟୁ ଏନର୍ଜି, ସେ ନିଜେ ନିଜେ କିଛିଟା ଚେଞ୍ଜେସ ଆଣିଲେ, କାରଣ ସେ ଏମିତି ପ୍ରିନ୍ସିପଲଟା ବନେଇଲେ, ସେ ଜଗତଗୁରୁ କହିଲେ। ଗୌଡ଼ପାଦାଚାର୍ଯ୍ୟ ମାନେ ଏକଦମ ଷ୍ଟଞ୍ଚ ଫିଲୋସଫର, ନନ୍ ଡୁଆଲିଷ୍ଟ ଫିଲୋସଫର, କିନ୍ତୁ ଶଙ୍କରାଚାର୍ଯ୍ୟ କଲେ ଏମିତି ସିଷ୍ଟମଟା କଲେ ଦାଟ ଇଟ୍ ଇଜ୍ ଆକ୍ସେପ୍ଟେବୁଲ ଟୁ ଅଲ୍, ସମସ୍ତେ ଯେମିତି ଗ୍ରହଣ କରିପାରିବେ। ସେଥିପାଇଁ ହିଁ ସେ ଜଗତଗୁରୁ ବନେଇଲେ, ଟିକେ ଡାଇଲ୍ୟୁଟ୍ କରିଲେ ପ୍ରିନ୍ସିପଲ। ସେ କହିଲେ ଆମର ତିନିଟା ଅବସ୍ଥା ଅଛି, ଜାଗ୍ରତ ସ୍ୱପ୍ନ ଆଉ ଆମର ଏଇଟା ଅଛି। ତ ଏଇଟା ଆମେ ଭାବି ଦିଅନ୍ତୁ, ଆମେ ଯଦି ଗୋଟେ ଷ୍ଟୁଡେଣ୍ଟ, ଆମେ ସ୍ପିରିଚୁଆଲ ସ୍ପିକର, ଆମେ ନଲେଜର ସ୍ପିକର, ତାହେଲେ ବୋଧେ ସବୁଠୁ ମାନେ ପୁଅର ଷ୍ଟୁଡେଣ୍ଟ, ଆମର ଆଇକ୍ୟୁ ଲେଭେଲ ବହୁତ ପୁଅର, ସେଥିପାଇଁ ଆମକୁ ଏଇ ସିଷ୍ଟମ ଦେଇ ବୁଝିହବ। ଆମକୁ ଯଦି ଗୌଡ଼ପାଦଙ୍କର ଯଦି ସିଷ୍ଟମରେ ବୁଝିବାକୁ ହବ, ତାହେଲେ ଆମକୁ ବୋଧେ ଏଇ ଜିନିଷଟା ବୁଝିବା ପାଇଁ ବହୁତ କଷ୍ଟ। ତ ସେଇଥିପାଇଁ ଆମର ଏବେ ଏଇ ଏଇ ଜ୍ଞାନ ସହିତ ଆମେ ପଞ୍ଚମ ଆଉ ଷଷ୍ଠ ଯୋଉ ପଦଟା ଅଛି ଆମେ ବୁଝିବା। କଣ କହିଲେ, ନା ମୃତ୍ୟୁ ନା ଶଙ୍କା ନମେ ଜାତି ଭେଦ, ପିତା ନୈବ ମେ ନୈବ ମାତା ନା ଜନ୍ମ, ନା ବନ୍ଧୁ ନା ମିତ୍ର ଗୁରୁ ନୈବ ଶିଷ୍ୟ, ଚିଦାନନ୍ଦ ରୂପ ଶିବୋହଂ ଶିବ। ସେ କଣ କହିଲେ ନା ମୁଁ ମୃତ୍ୟୁ, ତ ଜନ୍ମ ହେଇନି ତ ମୃତ୍ୟୁର ପ୍ରଶ୍ନ ଉଠୁନି, ଯଦି ମୁଁ ମୃତ୍ୟୁ ହଉନି ତ ତାର ମୃତ୍ୟୁର ଡର ହବାର ନାହିଁ, ଶଙ୍କା ବି କିଛି ରହିବାର ନାହିଁ, ଯୋଉ ସିଚୁଏସନ ସବୁ ଅନରିଅଲ ରେ କି ଶଙ୍କା, ଶଙ୍କାର ବି ପ୍ରଶ୍ନ ଉଠୁନି। ତାପରେ କହିଲେ କି ଜାତି ଭେଦ, ଆମେ ଯୋଉ ବର୍ଣ୍ଣ ସିଷ୍ଟମ ଅଛି, ଆମର ବ୍ରାହ୍ମଣ କ୍ଷତ୍ରିୟ ଶୂଦ୍ର ବୈଶ୍ୟ, ଯୋଉ ଆମର ଚାରିଟା ବର୍ଣ୍ଣ ସିଷ୍ଟମ ଅଛି, ତାର ବି କିଛି ଭାଲ୍ୟୁ ନାହିଁ, କାରଣ ଏଇଟା ମୁଁ ତ ଜନ୍ମ ହିଁ ହେଇନି। ତାପରେ କହିଲେ ନା ମୋର ପିତା ଅଛନ୍ତି ନା ମାତା ଅଛନ୍ତି, ମାନେ ସେଇ ଜିନିଷ ବି କେହି ନାହାନ୍ତି, ମୁଁ ତ ଜନ୍ମ ହିଁ ହେଇନି, ନାହିଁ ମୋର ଜନ୍ମ ହେଇଛି, ନା ବନ୍ଧୁ ନା ମିତ୍ର, ରିଲେଟିଭ ବି ନାହାନ୍ତି, ମୋର ଫ୍ରେଣ୍ଡସ ବି ନାହାନ୍ତି, ନା ଗୁରୁ ବି କେହି ନାହାନ୍ତି, ମୋର ଶିଷ୍ୟ ବି କେହି ନାହାନ୍ତି, ମୁଁ ଟୋଟାଲି ମୁଁ ଖାଲି ହଉଛି ଚିଦାନନ୍ଦ ରୂପ ବା ସତ୍ ଚିଦାନନ୍ଦ ରୂପାୟ, ମାନେ ମୁଁ ଏଟର୍ନାଲ କନସିୟସନେସ ସ୍ପେସ, ମୁଁ ହିଁ ଶିବ। ଆସନ୍ତୁ ଛଅ ନମ୍ବର ଶ୍ଲୋକଟିକୁ ଦେଖିବା। ଅହମ୍ ନିର୍ବିକଳ୍ପ ନିରାକାର ରୂପ ବିଭୁର୍ବ୍ୟାପ ସର୍ବତ୍ର ସର୍ବେନ୍ଦ୍ରିୟାଣ,
नचा संगत नैव मुक्तम न बंध चिदानंद रूप शिवोहम शिव कौन अहम निर्विकल्प माने मोर कौन सी विकल्प ना मु अनचेंजिंग मु एटर्नल कॉन्शियसनेस ब्लिस मोर किछि चेंजेस नै निर्विकल्प मोर विकल्प ही नै निराकार आई एम फॉर्मलेस मोर कौन सी आकार नै मोर कौन सी एट्रिब्यूट नै मते केमिति भी वर्णन करियो निराकार रूप विभूर व्याप सर्वत्र सर्वे इंद्रियाणा माने मु आई एग्जिस्ट एवरीवेयर मु सबूठी मु ही अछि आ सब इंद्रिय रे भी जहाँ भी इंद्रिय रे जहाँ ग्रहण कर सब ही मुहि माने आम जहाँ एक्सपीरियंस कर सब ब्रह्म मु ब्रह्म आम जहाँ एक्सपीरियंस कर सब ब्रह्म ना मु असंगत माने मु एकुटिया भी नहीं कारण सब तक जेहेतु ब्रह्म मो काठ अलग नहीं मु यूनिवर्सली वन विथ द यूनिवर्स आ ना मु मुक्त मुक्त भी नहीं मु बंधा भी नहीं मोर किसी भी से जिनस कौन सी जिनस जिन एक्सीस्ट कर माने आम जो कह ब्रह्म तो ब्रह्मदेश जो उपनिषद दे चार ज्ञानम ब्रह्म ज्ञान द्वारा आम ब्रह्म रियलाइज नेक्स्ट रियलाइज कले अहम ब्रह्मास्मी से कही चिदानंद रूप शिवोहम शिवोह ब्रह्म ये कहले सर्वम खल्पितम ब्रह्म माने समस्त ब्रह्म माने ये जदि कॉन्शियसनेस नाही ताले कोन मो वर्ल्ड रो एक्सपीरियंस नै परिबि कॉन्शियसनेस टाइ तो एक्सपीरियंस नो बुझि ना जदि धरा जो कॉन्शियसनेस ही नाही तो एक्सपीरियंस नो कॉन्शियसनेस नो एक्सपीरियंस तो जदि कॉन्शियसनेस एक्सपीरियंस नाही ताले जो दुनिया ता भीतर तो सब तो मु कारण मो आखी जहा देखु छी से भी मु मो भी मो भीतर भी जहा छी मु भी मु सबटी मु सब ब्रह्म ब्रह्म रो ही पार्ट समस्ते तो जदि ब्रह्म समस्ते I am everywhere. मु सबुठी अछि आउ समस्तक सहित मु ही एक दैट हम छी यूनिवर्सल वननेस आमे जो कॉन्शियसनेस रे आमे रहिले इट इज तृतीय प्रिंसिपल टा मध्य से क्लियरली एक्सप्लेन करते छ आ जदे मु भी जोटा नेचुरली तुमे भी सेटा तो तत्त्वमसि तुमे भी सही ब्रह्म तो आमे समस्ते आम पई केते शंकराचार्य केते सुंदर कविता टे लिखि दै छथि आम रियल यू बा प्रकृत मूल सही डेफिनेशन होती सच्चिदानंद स्वरूप आउ ए जो ए चारिटा जाक श्लोक चारिटा जाक प्रिंसिपल टाक भी क्लियरली दे दिछन्ती इते सुंदर छटी पद किंतु केते से एक्सप्लेनेशन देखि दियो तो भावन तो केते सुंदर आउ अद्वैत प्रिंसिपल टा आउ किछ न होय हम निज भितरे अमर जो दिव्यता टाक फील करबा डिवाइन डिविनिटी इन सेल्फ विद इन आवर सेल्फ बाहर खोजार किसी ना कारण सब तो मोर भर अच्छे मुह्म तुम्हें ब्रह्म सब ब्रह्म तो फिर बाहर खोजार कौन आम इच्छा पूरण बाहर गुड़ाऊ आम कम अच्छे सब कड़े बाहर देख ना आमको निज भितर देखा से भितर तो डिविनिटी विद इन आउनेस अफ अल एक्जिस्ट मान जहा यूनिवर्स जहाँ एक्जिस्ट कर सब मुझे तो देखो मुझे इयर रिंग पिंधे चेन पिंधे चूड़ी पिंधे मुदी पिंधे मुझे जिन पिंधे कि बना सब तो से सुनार ही बना सब सबुटा बढ़ेदे सुना टाक काढ़ी देखे कौन ना मुदी रहा चेन रहा ना कान रही कानफुल कौन रही भी रही सुना को हटेदे तो किसी भी ना तो सुना ही सब जगह सुना ही अच्छी किंवा धर दि जाओ आम माटी पात्र सुरई हेला हांडी हेला ग्लास हेला प्लेट हेला सब होचे आजकल माटी तो पानी बोतल और केते कोन आमे जिंस देखुचे सब हेला समस्त पर्पस डिफरेंट माने जदि खाली कथा टा कहू ना हांडी रे आमे माटी हांडी रे ना पानी टा टेकी के पी परबा ना सुरई रे भात टा रांधि परबा ना प्लेट माने प्लेट रे सुरई टा स्पैपा ना प्लेट रे आमे भात टा रांधि परबा सब जिनस अलग अलग फॉर्म रे आम आसीचे दुनिया को तो समस्त अलग अलग पर्पज नहीं कि आसीचे किंतु जदि भाव हाँ भाव सुरई टा तो कितने सुंदर बढ़ाई मुझे गंधिया बढ़ाई आई एम सो अग्ली एत मोटा असुता कि कर्म टा सुरई कर ना सुरई राम हाँ कर जो आम कंपेरिजन ज्वेलसी आम से सड़ रिपु माय भितर फसिकिना एक सहित आम यो कंपेरिजन अरे किसी मीनिंग ही ना सी भी मुझे मटी हटे दे कि भी ना तो ये जिनस आम आम ज्ञान टाक जान ले
ଏଇଟା କୁ ସାତଟା ସ୍ପିରିଚୁଆଲିଟି ସଚ୍ଚିଦାନନ୍ଦଙ୍କର ଏକ୍ଜାକ୍ଟ ରୂପଟାକୁ ଟିକେ ଖାଲି କହିଦେବେ, ଆଉ ବେଶୀ ସମୟ ନେବିନି, ଆପଣମାନଙ୍କୁ ବି ସମୟ ହେଲାଣି। ସଚ୍ଚିଦାନନ୍ଦର କଣ ରହୁଛି, ସାତଟା ସ୍ଥିତି ଯୋଉ ଷ୍ଟେଜେସ ଅଛି, ଅଜ୍ଞାନ, କାରଣ ଆମର ଜ୍ଞାନ ନାହିଁ ଯୋଉଟା ଅଜ୍ଞାନ ସ୍ଥିତି, ତାପରେ ଆବରଣ ମାୟା, ଆବରଣ ପକେଇ ଦଉଛି ପୋଖରୀରେ ମନ ପକାନ୍ତୁ, ଆବରଣ ଭେଲିଂ ଘୋଡ଼େଇ ଦେଲା ସବୁ ଆମେ ଜାଣିପାରୁନୁ। ତାପରେ ବିକ୍ଷେପ, ସେଇ ଆବରଣରୁ ଫେରେ ସେ କଣ କଲା ପ୍ରୋଜେକ୍ସନ କଲା, ଏମିତି ଯେ ସିଚୁଏସନ ଗୁଡା ଏମିତି ଆସିଲା ଯେ ଆମେ ସେଇ ଭିତରେ ଫସିକିନା ରହିଗଲେ, ମାୟା ଭିତରେ ହିଁ ଘାଣ୍ଟି ହେଲେ, ମାୟାଟାକୁ କଲା ଆବରଣ ବିକ୍ଷେପ। ତାପରେ ଆମେ ଆମେ ଜ୍ଞାନକୁ ଆସିଲେ ଶୁଣିଲେ ପରୋକ୍ଷ ଅନୁଭୂତି, ଆମେ ଇନଡାଇରେକ୍ଟ ଏଭିଡେନ୍ସ, ଆଉ କିଏ କହିଲା କାହାର ଏକ୍ସପିରିଏନ୍ସ ହେଲା, ଲୋକ ଶଙ୍କରାଚାର୍ଯ୍ୟ ଆମେ ଦେଖିଲେ, ଏଇଟା ଆମ ପାଇଁ ଏବେ ଇନଡାଇରେକ୍ଟ ଏଭିଡେନ୍ସ ବା ପରୋକ୍ଷ ଅନୁଭୂତି। ଆମେ ନିଜେ ଯେତେବେଳେ ଧ୍ୟାନରେ ବସିବା, ଆମେ ଯେତେବେଳେ ଏଇ ଜିନିଷ କରିବା, ଆମର ଅପରୋକ୍ଷ ଅନୁଭୂତି ବା ପ୍ରତ୍ୟକ୍ଷ ଅନୁଭୂତି ହବ, ମାନେ ଆମେ ସେଇ ଜିନିଷଟାକୁ ଆମେ ସେ ବ୍ରହ୍ମ ସେଇ ସୋଲ କନସିୟସନେସ ୟା ୱିଟନେସ କନସିୟସନେସ ସେଇ ଲେଭେଲକୁ ଆମେ ଯେତେବେଳେ ଯିବା, ସେତେବେଳେ ଆମର ଦୁଃଖର ନିବୃତ୍ତି ମନକୁ ହିଁ ହେଇଯିବ। ଆଉ ଦୁଃଖର ନିବୃତ୍ତିଟା ଆମେ ଯଦି ଦୁଃଖଟାକୁ ବୁଝିଗଲେ ଦୁଃଖ କାହିଁ ଆସୁଛି, ଆମେ ଯଦି ବନ୍ଧା ହିଁ ନାହିଁ ତ ମୁକ୍ତ ହବାର ପ୍ରଶ୍ନ ନାହିଁ, ଦୁଃଖ ତ ଖାଲି ଗୋଟେ ଆନରିଏଲ, ତ ଆମେ ଯଦି ସେଇଟା ବୁଝିଗଲେ ଦୁଃଖ ନିବୃତ ହେଇଗଲା, ତାପରେ ଜୀବନରେ କେବଳ ଆନନ୍ଦ, ସେଇଟା ହଉଛି ଆନନ୍ଦର ସ୍ୱରୂପ। ଏଇ 7 stages ଦେଇକିନା ହିଁ ଆମେ ଏକ୍ସପ୍ଲାନେସନ ଆସିବା, ଆମେ ହଉଛେ ଆନନ୍ଦର ସ୍ୱରୂପ। ଆଉ ଏବେ ଆମେ ତ ଜାଣିଲେ ଏତକ, କିନ୍ତୁ ଏବେ ପ୍ରାକ୍ଟିସ କେମିତି କରିବା, ଏଭ୍ରିଡେ ଜାଣି ତ ଦେଲେ ଜ୍ଞାନ, ଶଙ୍କରାଚାର୍ଯ୍ୟ ଏତେ ସୁନ୍ଦର ବତେଇ ଦେଲେ, ଆମେ ବୁଝିଗଲେ, ଆମ ମାଇଣ୍ଡ ବି ହୁଏତ ଆମେ ଲଜିକ ବି ମାନିଗଲେ ବୁଝିଗଲେ ସବୁ ହେଲା, ଏବେ କେମିତି ଏଭ୍ରିଡେ ଆମ ଲାଇଫରେ ଆମେ କେମିତି ଏଟାକୁ ୟୁଜ କରିବା। ଶ୍ରବଣ କଲେ ଏଟା ଶ୍ରବଣଟା ଆମେ ବହିରୁ ବି ଆସିପାରେ, ଟେକ୍ସଟ ରୁ ଆସିପାରେ, ଗୁରୁ ଆସିପାରେ, କୋଉଠି ଭିଡିଓରୁ ଆସିପାରେ, ଆପଣଙ୍କୁ ଶ୍ରବଣରୁ ଜ୍ଞାନଟା ଆପଣଙ୍କୁ ଆସି। ତାପରେ ଆସୁଛି ମନନ, ଏଇଟା ବହୁତ ଜରୁରୀ, ମନନ ଯଦି ନ କରିବା, ଆମେ ଯଦି ତା ଉପରେ ଚିନ୍ତା ନ କରିବା, ଆମେ ଯଦି ନିଜେ ତା ଭିତରେ ଡାଉଟ୍ସ ନ ପୁଛେ, ଆମର ଯଦି କ୍ୱେଶ୍ଚିନ୍ସ ନ ଆସିଲା, ଆମେ ଏଇ ଫେଜ୍ ରୁ ଅଜ୍ଞାନତାରୁ ଜାଣିଲେ ବି ଆମେ ୱି ୱିଲ୍ ବି ଲାଇକ୍ ଏ ଲିକି ପଟ, ମାନେ ଜ୍ଞାନଟା ଆସିଲା ଆମ ପାଖକୁ କିନ୍ତୁ ଆମ ଆମ ପଟରୁ ବୋହିଗଲା, କିଛି ୟୁଜ୍ ହେଲାନି। ତ ଆମେ ଆମେ ଲିକି ପଟ ନ ହେଇକି ନା ଆମେ ମନନ କରିବା, ମୁଣ୍ଡରେ ଧରିଲେ ମୁଣ୍ଡରେ ତାକୁ ଚିନ୍ତା କରିବା, ଆମ ଲଜିକ ଆମ ଆର୍ଗ୍ୟୁମେଣ୍ଟ ଲଗେଇକି ଆମ ଡାଉଟ୍ସ କ୍ଲିୟର କରିକି ଆମେ ସେଇ ସିଚୁଏସନକୁ ଆମେ ସେଇ କନସିୟସନେସ କୁ ଫିଲ୍ କରିବା। ଆଣ୍ଡ ଫାଇନାଲି ଏବେ ଆମେ ବୁଝିଗଲେ, ଚିନ୍ତା କଲେ, ଆମ ଡାଉଟ୍ସ କ୍ଲିୟର ହେଇଗଲା, ଫେର ବି କଣ ହେଇଯିବ ନା, ତା ପର୍ଯ୍ୟନ୍ତ ଆମେ ଯୋଉ ପର୍ଯ୍ୟନ୍ତ ଧ୍ୟାନ କରିନେ ଆମେ କେବେ ବି ଏଇ ଜିନିଷକୁ ଆମେ ରିଏଲାଇଜ କରିପାରିବାନି। ଧ୍ୟାନ କେବଳ ଯୋଉ ଆନାପାନସତି ୟା ଅଧଘଣ୍ଟା 40 ମିନିଟ କି 3 ଘଣ୍ଟା କରିଦେଲେ ସେତିକି ନୁହଁ, ଧ୍ୟାନ ମାନେ ଆମେ ସକାଳେ ଆମେ ଜାଗ୍ରତ ମୁହୂର୍ତ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେତେବେଳେ ଆୱାରନେସ ସହିତ କି ଆମେ ସୋଲ ଆଉ ୱିଟନେସ ଏଇ ଜିନିଷ ଗୁଡା ଜଷ୍ଟ ଫର ଆନ୍ ଏକ୍ସପିରିଏନ୍ସ, ସେଇ ଜିନିଷ ଯଦି ଆମେ ଯଦି ଚିନ୍ତା ନ କରିବା ତାହେଲେ ବି ଏଇ ଜ୍ଞାନର କିଛି ମତଲବ ରହିବ। ତ ଆମେ ସବୁବେଳେ ଜ୍ଞାନ ଧ୍ୟାନର ଅବସ୍ଥାରେ ନିଜେ ସବୁବେଳେ ହେଇ ଏଇ ଯୋଉ ଆୱେରନେସ ଷ୍ଟେଟରେ ରହିଲେ ଆମେ ସମସ୍ତେ ହିଁ ଯୋଉ ଆମର କନସିୟସନେସ ଟା ଆମର ଯୋଉ ପିଓର କନସିୟସନେସ ଟା ବହୁତ ଦୂର ନାହିଁ, ଏଇ ଜନ୍ମରେ ରାଇଟ ନାଓ ଏଇ ଲାଇଫରେ ଏଇଠି ହିଁ ଆମେ ଅନୁଭବ କରିଦେବୁ। ହଉ, ମୁଁ ଆଜି ପାଇଁ ଏତିକି, ମୋର ଏତିକି ନିର୍ମାଣ ସଟକମ ଏତିକି କହିକିନା ମୁଁ ଖତମ କରୁଛି। ବ୍ୟୁଟିଫୁଲ ପଦ୍ମଜା, ଏତେ ସୁନ୍ଦର ଭାବରେ ପଦ୍ମଜା ତମେ ବୁଝେଇଛ ଏତେ ବଡ ବଡ କନସେପ୍ଟ ଗୁଡା, ଆଉ ଏତେ ସୁନ୍ଦର ସୁନ୍ଦର ଏକ୍ସାମ୍ପଲ ଦେଇକି ବୁଝେଇଛ। ତାପରେ ଏଇଟା ଖାଲି ଜାଣିଲେ ହବନି, ତାକୁ କେମିତି ଲାଇଫରେ ପ୍ରାକ୍ଟିସ କରିହବ ସେଇଟା ବି ବୁଝେଇ ଦେଇଛ, ଆଉ କିଛି ବାକି ରହିଲାନି। ଏତେ ସୁନ୍ଦର ଆମେ ସବୁ ବୁଝିଛୁ ଯେ ଆଉ ଏମିତି ବି ନାହିଁ ଯେ ଇଏ ନଲେଜଟା ପାଇକି ରହିଗଲା ଆଲମାରୀ ଭିତରେ, ଯେମିତି ବହିକୁ ରଖିକି ବନ୍ଦ କରିଦିଅନ୍ତି ଆଉ ରହିଯାଏ, ସେମିତି ନାହିଁ। ପୁରା ପଦ୍ମଜାଟା ବୁଝେଇ ଦେଇଛି କି ନଲେଜକୁ କେମିତି ଆମେ ପ୍ରାକ୍ଟିସ ବି କରିପାରିବୁ, ତା ମାନେ ସେ ବହି ବି ହାତରେ ଦେଲା, ବୁଝେଇ ବି ଦେଲା, ସେ ବହିକୁ କେମିତି ଆମେ ଲାଇଫରେ ଆସିମିଲେଟ କରିକି ତାକୁ ଆମେ ଲିଭ କରିବୁ ସେଇଟା ବି ସେ କହିଦେଇଛି। ପୁରା ସମ୍ପୂର୍ଣ୍ଣ ରୂପରେ ସେ କ୍ଲାସ ନେଇଯାଇଛି। ସେ ଦିଜ୍ ଆର୍ ଦ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଅ ସମ୍ପୂର୍ଣ୍ଣ ମାଷ୍ଟର, ସୋ ଆଇ ଆମ୍ ରିଅଲି ଭେରି ଭେରି ଆପ୍ରିସିଏଟିଭ୍ ଅଫ୍ ଦ କ୍ଲାସ। ଆଉ ସବୁଠୁ ଭଲ ମତେ ଲାଗିଲା ଯୋଉ କେତେ ସୁନ୍ଦର ଯୋଉ 4th ଶ୍ଲୋକରେ ସେ କହିଛି,
ଶଙ୍କରାଚାର୍ଯ୍ୟ କହିଛନ୍ତି, ଏଇଟା ମୁଁ ସବୁବେଳେ ମୋତେ ଏଇଟା ବହୁତ ଭଲ ଲାଗେ ଏଇ ଜିନିଷଟା। ସବୁବେଳେ ଯେତେବେଳେ ମୋତେ ମନରେ କିଛି ବି ଦୁଃଖ ଆସେ ନହେଲେ କିଛି ବି କଷ୍ଟ ଆସେ, ମୁଁ ସବୁବେଳେ ଏଇଟା ଭାବେ ଯେ ଆମେ ଯେ ରାତିରେ ଶୋଉ ଗୋଟେ ସ୍ୱପ୍ନଟା ଦେଖୁ, ସେ ସ୍ୱପ୍ନରେ କିଏ ଆମ ଆମ ପଛରେ କିଏ ମର୍ଡର୍ କରୁଥିବ, କିଏ ଆମକୁ ମାରୁଥିବ, ହାଣିଥିବ, ଏତେ ଅସୁବିଧାରେ ଏତେ କଷ୍ଟରେ ରହିବୁ, କିନ୍ତୁ ଯେମିତି ଆଖି ଖୋଲିଲା ତ ଶାନ୍ତି ଗୋଟେ ଆସିଯାଏ, ଆରେ ଏ ତ ସ୍ୱପ୍ନ ଥିଲା। ହେଲା ତ ଫୋର୍ଥ ଶ୍ଳୋକରେ କ'ଣ କହିଛନ୍ତି, ଦେଟ୍ ଇଏ ଜୀବନ ହିଁ ପୁରା ଆମର ଗୋଟିଏ ସ୍ୱପ୍ନ। ଆମେ ଯେଉଁ ଯେଉଁ ଦିନଠୁ ଆମେ ଜନ୍ମ ନେଇଛୁ, ଯେଉଁ ଦିନ ପର୍ଯ୍ୟନ୍ତ ମରିବୁ, ଏଇଟା ଗୋଟିଏ ସ୍ୱପ୍ନ। କେଉଁ ଲୋକରେ କେଉଁଠି ଆମେ ଆକ୍ଚୁଆଲି ରିଅଲି ଆମେ ଶୋଇଛୁ, ଆଉ ଆମେ ଶୋଇବା ସେଇ ଶୋଇବା ଅବସ୍ଥାରେ ଆମ ଏଇ ଯେଉଁ ଜୀବନଟା ଇଏ ପୁରା ସ୍ୱପ୍ନ। ତ କେତେବେଳେ ବି କିଛି କଷ୍ଟ ଆସିଲେ ମୁଁ ଏଇଆ ଭାବେ କି ଏଇଟା ତ ଗୋଟିଏ ସ୍ୱପ୍ନ। ଯୋଉ ଦିନ ଆମେ ମରିଯିବୁ, ଶ୍ୱାସ ଶ୍ୱାସଟା ବନ୍ଦ ହେଇଯିବ, ସ୍ୱପ୍ନଟା ସରିଲା, ତାପରେ ରିଅଲ ଲାଇଫଟା ଆରମ୍ଭ ହେଲା। ତ କେତେ ଖୁସି ଲାଗେ, ଆରେ ଏଇ ଯୋଉ ଏତେ ବଡ କଷ୍ଟ ଆସିଛି, ଆରେ ସେ ମୋର ଏତେ ଅପମାନ କରିଦେଲା, ଆରେ ମତେ ତ ଇଏ ଗାଡି କରିବାର ଅଛି, ଇଏ ବଙ୍ଗଲା କରିବାର ଅଛି, ଏତେ ପଇସା ଆଣିବାର ଅଛି, ସବୁ ସ୍ୱପ୍ନ। ତା ପାଇଁ ଏତେ ଚିନ୍ତା, ପୁରା ଜୀବନ ଆମେ ସାରି ଦଉଛୁ, ପୁରା ଡିଜିଜ୍ ଆମେ ନେଇ ଆସୁଛୁ। କେତେ ତାକୁ ଅପମାନ କରିବା, ତାକୁ ଅପମାନ ସହିବା, ତାକୁ ଧୋକା ଦେବା, ନିଜେ ଧୋକା ପାଇବା, ଏତେ ଭାବନା ଚିନ୍ତା, ତ କ'ଣ ପାଇଁ, ଖାଲି ସ୍ୱପ୍ନ ପାଇଁ। ଏମିତି ଆଖି ମିଜୁଳୁ, ଲାଇଫଟା ସରିଲା, ସ୍ୱପ୍ନ ସରିଲା। ତ ଏତେ ଭଲସେ ଏଇ ଜିନିଷଟା ପଦ୍ମଜା ବୁଝେଇଛି, ଦ୍ୟାଟ ରିଅଲି ବହୁତ ଭଲ ପଦ୍ମଜା, ଆଉ ବହୁତ ବହୁତ ଧନ୍ୟବାଦ ତମକୁ, ଆଉ ଏତେ ଏଫର୍ଟ ଦେଇକି ଏତେ ସୁନ୍ଦରସେ ବୁଝେଇଛ। ଆଉ ବିଶେଷ କିଛି ନ କହିକି ବ୍ଲେସିଂସ ଟିମ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଶୁଣିଲେ, ଆଉ ଆପଣ ଏତେ ଟାଇମ୍ ବାହାର କରିକି ଏଇ ୱିଜଡମ୍ଟା ଆମ ପାଇଁ ଆସିକି ଆପଣ ଏତେ ଟାଇମ୍ ଦେଇକି ଏଇ ୱିଜଡମ୍ଟା ନେଲେ, ତା ପାଇଁ ଆମେ ବହୁତ ବହୁତ ଆଭାର ପ୍ରକଟ କରୁଛୁ। ନମସ୍କାର, ଧନ୍ୟବାଦ।